ଗବେଷଣା ଆଦୌ ଏକ ନୂଆ ବିଷୟ ନୁହେଁ, କିନ୍ତୁ ତାହା ହେଉଛି ଏକ ନୂଆ ସଂରଚନା। କେମିତି ସଂରଚନା? ନା ଉପଲବ୍ଧ ଉପାଦାନ ମାନଙ୍କୁ ଯୋଡ଼ି ନୂଆ ଏକ ଦିଶା ବା ନୂଆ ଏକ ଦିଗ ତାହା ପ୍ରଦାନ କରେ। ଏଣୁ ଏ ଯୋଉ ନୂତନ ଗବେଷଣାର ଆପଣ ଯୋଉ ବିଷୟଟି ଗବେଷଣା କରୁଛନ୍ତି ତାର ଉଦ୍ଦେଶ୍ୟ ଲେଖିଲା ବେଳକୁ ଆପଣ କଣ ପ୍ରକୃତିରେ ନୂଆ କଥା କହିବା ପାଇଁ ଚାହୁଁଛନ୍ତି ସେଇଟା ସ୍ପଷ୍ଟ ଭାବରେ ଆପଣ ଲେଖିବା କଥା। ଏବଂ ଏଇଟା ଲେଖିଲେ ହିଁ ଆମେ ଦେଖିବା ଯେ ଗୋଟେ ଗବେଷଣା ସନ୍ଦର୍ଭ ବା ଗବେଷଣା ପ୍ରବନ୍ଧ ସଫଳ ହେଇଛି ବୋଲି ମନେ କରିବା, ଯେ ଆପଣ ନୂଆ କଣ ଯୋଡ଼ିଛନ୍ତି। ତେବେ ପୁଣି ଆପଣଙ୍କ ବିଷୟ ଏଇଟାକୁ ଆସିବା, ଆପଣଙ୍କୁ ପ୍ରାୟ 15,000 ରୁ 20,000 ଭିତରେ ଆପଣଙ୍କୁ ଲେଖିବାର ଅଛି ଗବେଷଣା ନିବନ୍ଧଟି। ଏବଂ ଏଇ ନିବନ୍ଧ ଲେଖିବା ପାଇଁ ଆପଣ ତ ପ୍ରଥମେ ଗୋଟେ ସିନପ୍ସିସ୍ ତିଆରି କରିଛନ୍ତି, ଅନେକ କରିକି ଦେଇଛନ୍ତି ବି। ଏଣୁ ଯଦି ଆପଣ ଏବେ ସିନପ୍ସିସ୍ କଲା ବେଳକୁ ଆପଣ ସିନପ୍ସିସ୍ରେ ଆପଣଙ୍କର ଯୋଉ ପ୍ରାରମ୍ଭିକ ପ୍ରସ୍ତୁତି ଭାବରେ ଗୋଟେ କଳ୍ପିତ ସମ୍ଭାବ୍ୟ ପରିଚ୍ଛେଦ ବିନ୍ୟାସ ବି କରିବେ। ଯେମିତି ପ୍ରଥମ ପରିଚ୍ଛେଦରେ ଆପଣ କୋଉ କୋଉ ବିଷୟ ଲେଖିବେ, ଦ୍ୱିତୀୟ ପରିଚ୍ଛେଦରେ କୋଉ କୋଉ ବିଷୟ ଲେଖିବେ, ତୃତୀୟ ପରିଚ୍ଛେଦରେ କୋଉ କୋଉ ବିଷୟ ଲେଖିବେ, ଏମିତି ଯେତେଟା ପରିଚ୍ଛେଦ ହେବ ସେ ପରିଚ୍ଛେଦ ମାନଙ୍କର ବିନ୍ୟାସ କରିବେ। ଏବଂ ଏଇ ଯୋଉ ପରିଚ୍ଛେଦ ବିନ୍ୟାସରେ ଏଇଟା ପରସ୍ପର ଯେମିତି ତାପରେ କଣ ହେବ ତାପରେ କଣ ହେବ ନୁହେଁ, କାହିଁକି ହେବ ଏମିତି ଅବସ୍ଥାରେ ଥିବ। ମାନେ ପ୍ରଥମ ପରିଚ୍ଛେଦ ଜଣେ ଲୋକ ପଢିଲା ପରେ ବୁଝିଯିବ ଯେ ଦ୍ୱିତୀୟ ପରିଚ୍ଛେଦ କଣ ହେବ। ଏବଂ ପ୍ରଥମ ପରିଚ୍ଛେଦଟିର ଯେମିତି ଗୋଟେ ଘର ତିଆରି କଲାବେଳେ ନିହଟି ଉପରେ ତା ପରବର୍ତ୍ତୀ ଇଟାଟି ଯୋଡ଼ା ହେଇଥାଏ, ତା ପରବର୍ତ୍ତୀ ଇଟା ଉପରେ ଇଟାର ଯୋଉ ବ୍ରିକ୍ସ ୱାର୍କ ଉପରେ ଲିମ୍ଟେଲ ପଡିଥାଏ, ଲିମ୍ଟେଲ ଉପରେ ଛାତ ପଡିଥାଏ। ଆପଣ ମଝିରେ ଫାଙ୍କା ଆଉ ରଖିପାରନ୍ତିନି, ଫାଙ୍କା ରଖିଲେ ଆପଣଙ୍କୁ ଅଲଗା ସବୁ ଅସୁବିଧାରେ ପଡେ। ଏଣୁ ପ୍ରଥମ ପରିଚ୍ଛେଦ ଏବଂ ଦ୍ୱିତୀୟ ପରିଚ୍ଛେଦ ଏମିତି ଗୋଟେ ଯୁକ୍ତି ଏବଂ ପରସ୍ପର କାର୍ଯ୍ୟକାରଣ ସମନ୍ୱିତ ହେଇକି ଯୁକ୍ତିରେ ହିଁ ପ୍ରଥମ ପରିଚ୍ଛେଦ ଦ୍ୱିତୀୟ ପରିଚ୍ଛେଦ ଆଡ଼କୁ ଗଡି ଗଡି ଯିବା କଥା। ଯଦି ସେମିତି ହେବ ନାହିଁ ତାହେଲେ ଅନେକ ଗୁଡ଼ାଏ ପ୍ରଶ୍ନ ପାଇଁ ମଝିରେ ଖାଲି ଜାଗା ସବୁ ରହିଯିବ। ଏବଂ ସହଜରେ ଆପଣଙ୍କର ଯୋଉ ଯୁକ୍ତି କରୁଛନ୍ତି ଯେ ଏଇଟା ମୋର ନୂଆ ଗବେଷଣା ବୋଲିକି ସେଟା ଭୁଶୁଡି ପଡିବ, ଭାଙ୍ଗି ପଡିବ, ଯେମିତି ଗୋଟେ ଘର ଭାଙ୍ଗି ପଡେ। ଏବଂ ଏଇ ଯୋଉ ଯୁକ୍ତି କରିବା ପାଇଁ ଆପଣ ଯୋଉ ମୁଁ କହୁଥିଲି ଯେ ପୂର୍ବର ଯୋଉ ଉପାଦାନ ଗୁଡିକ ଅଛି, ପୂର୍ବରୁ ଯୋଉ ବିଷୟ ଗୁଡିକ ରହିଛି, ଲୋକମାନେ ଯୋଉ ଲେଖିଛନ୍ତି, ମତ ରହିଛି, ମତାନ୍ତର ରହିଛି, କିମ୍ବା ଆପଣ ଯଦି ସଂଗ୍ରହ କରିଛନ୍ତି ନୂଆ କିଛି ତଥ୍ୟ କିମ୍ବା କିଛି ତତ୍ତ୍ୱ ଯଦି ସଂଗ୍ରହ କରିଛନ୍ତି କୋଉ ଜାଗାରୁ କୋଉ ସ୍ଥାନରୁ, ସେଇଟା ଆପଣ ସଂଗ୍ରହ କରିଥିବେ, ତାକୁ ଠିକ ଜାଗାରେ ତାକୁ ବ୍ୟବହାର କରିଛନ୍ତି, ଏବଂ ବ୍ୟବହାର କଲାବେଳେ ଆପଣ ଦୁଇ ପ୍ରକାରର ଟୀକା ଦେଇପାରିବେ ବା କହିପାରିବେ ଯେ ମୁଁ ଏଇଟା ବ୍ୟବହାର କରିଛି ବୋଲି। ଗୋଟେ ଆପଣ ଯଦି ପାଠ ଭିତରେ ଟୀକା ଦଉଛନ୍ତି ତାହେଲେ ଆପଣ ତ ଲେଖିବାକୁ ପଡିବ ଯେ ଏଇ ତଥ୍ୟଟି ମାନେ ବଗଡ଼ା ଗ୍ରାମର ନରେନ୍ଦ୍ର ସାହୁ ମୋତେ ପ୍ରଦାନ କରିଛନ୍ତି, ସେ କହିଲେ ଯେ ଇନଭାଇଟେଡ କମା କରି ସେ ଯାହା କହିଛନ୍ତି, ଆପଣ କେତେ ତାରିଖ ଦିନ ତାକୁ ସଂଗ୍ରହ କରିଥିଲେ, କୋଉଠି ରେକର୍ଡ କରିଥିଲେ, ସେଇଟା ଆପଣ ବ୍ରାକେଟ୍ରେ ଲେଖିବେ ଯଦି ସେଇଟା ଆପଣ ତଥ୍ୟ ସଂଗ୍ରହ କରୁଛନ୍ତି କ୍ଷେତ୍ର ଅଧ୍ୟୟନ କରିକି। ଯଦି ଆପଣ ଗୋଟେ ବହିରୁ କରୁଛନ୍ତି ତାହେଲେ ନଟବର ସାମନ୍ତରାୟ ଏଇଟା କହିଛନ୍ତି, ତାହେଲେ ନଟବର ସାମନ୍ତରାୟ କୋଉ ବହିରେ କହିଛନ୍ତି, ସେ ବହିର ଆପଣ ସମୟ ଏବଂ କେତେ ପୃଷ୍ଠାରେ କହିଛନ୍ତି ସେଇଟା ସେଠି ଦେଇପାରିବେ। ଏଇଟା ପାଠ୍ୟ ଭିତରେ ଆପଣ ଯେତେବେଳେ ଟୀକା ଦଉଛନ୍ତି, ଏତଦ୍ ଭିନ୍ନ ଆପଣଙ୍କୁ ପ୍ରାନ୍ତ ଟୀକା ବା ପାଦ ଟୀକା ଦେବାକୁ ହେବ। ଏଠି ବୁଝିବାର ଅଛି ପାଦ ଟୀକା କଣ ଏବଂ ପ୍ରାନ୍ତ ଟୀକା କଣ। ପାଦ ଟୀକା ହେଉଛି ଯେତେବେଳେ ଗୋଟେ ପୃଷ୍ଠାର ତଳେ, ଆପଣମାନେ ଦେଖିଥିବେ ଅନେକ ବହିର ପୃଷ୍ଠାର ତଳେ ସଂଖ୍ୟା ଦେଇକି ଲେଖା ହେଇଥାଏ, ତାକୁ କହନ୍ତି, ଯେହେତୁ ପୃଷ୍ଠାର ପାଦ ହେଉଛି ଶେଷ ମାନେ, ଏଣୁ ତାକୁ କହନ୍ତି ଫୁଟ ନୋଟ। ଆଉ ସେଇଟା ଗୋଟେ ପୃଷ୍ଠାର ଶେଷରେ ପାଦ ଟୀକା, ପାଦ ତଳେ ସେଇଟା ପୃଷ୍ଠାର ପାଦ ତଳେ ଥାଏ। ଅନ୍ୟଟି ହେଉଛି ପ୍ରାନ୍ତ ଟୀକା, ଯୋଉଟା ଆପଣ ଆପଣଙ୍କର ପରିଚ୍ଛେଦର ଶେଷରେ ଦିଅନ୍ତି ବା ଏଣ୍ଡ ନୋଟ। ଏଣୁ ଏଇ ପାଦ ଟୀକା ଏବଂ ପ୍ରାନ୍ତ ଟୀକା ପରେ ଆପଣ ଯୋଉ ଏଇଟା କୋଉଠି ଦେବେ, ନା ଯେତେବେଳେ ପାଦ ଟୀକା ପୃଷ୍ଠାର ଶେଷରେ ଦେବେ, ପ୍ରାନ୍ତ ଟୀକା ଦେବେ ଚାପ୍ଟରର ବା ପରିଚ୍ଛେଦର ଶେଷରେ। କିନ୍ତୁ ଆପଣ ଯେତେବେଳେ ଏଇ ବହିମାନଙ୍କର ନାଁ ସେତେବେଳେ ସବୁ ଲେଖିବା ଦରକାର ନାହିଁ, ସେଟା କିଏ କହିଛନ୍ତି, କେତେ ମସିହାରେ ଦେଇଛନ୍ତି, ତାର ଦୁଇଟା ଷ୍ଟାଇଲ ସିଟ୍ ଅଛି, ସେ ଷ୍ଟାଇଲ ସିଟ୍ ବିଷୟରେ ବି ବୋଧେ ଆଗରୁ ଆପଣମାନଙ୍କୁ ଆଲୋଚନା କରା, ଚିକାଗୋ ଷ୍ଟାଇଲ ସିଟ୍ ଗୋଟେ ଆଉ ଗୋଟେ MLA ଷ୍ଟାଇଲ ସିଟ୍। ଏଇ ଉଭୟ ଷ୍ଟାଇଲ ସିଟ୍ରୁ ଆପଣ ଯୋଉଟାକୁ ବ୍ୟବହାର କରୁଛନ୍ତି ସେଇଟାକୁ ବ୍ୟବହାର କରି ଆପଣ
ପାଦ ଟିକା କିମ୍ବା ପ୍ରାନ୍ତ ଟିକା ଦେବେ, କିମ୍ବା ଉଭୟ ବି ଦେଇପାରିବେ, ପାଦ ଟିକା ବି ଦେଇପାରିବେ, ଉଭୟ ଦେବେ ନାହିଁ, ଗୋଟେ କେବଳ ପାଦ ଟିକା ଏବଂ ପ୍ରାନ୍ତ ଟିକା ଦେବେ। ଯଦି ପାଦ ଟିକା ଦେବେ ତାହେଲେ ପ୍ରାନ୍ତ ଟିକା ଦେବେ ନାହିଁ, କିମ୍ବା ଯଦି ପ୍ରାନ୍ତ ଟିକା ଦେବେ ତାହେଲେ ପାଦ ଟିକା ଦେବେ ନାହିଁ। କିନ୍ତୁ ଆପଣ ଯଦି ଶେଷରେ କିନ୍ତୁ ସହାୟକ ଗ୍ରନ୍ଥସୂଚୀ ନିଶ୍ଚୟ ଦେବେ, ଏବଂ ସହାୟକ ଗ୍ରନ୍ଥସୂଚୀର ଯୋଉ କ୍ରମ ରହିବ ସେ କ୍ରମ ବିଷୟରେ ବି ଆପଣମାନଙ୍କୁ ସେଇ ବହିରେ ଲେଖା ହେଇଛି, ସ୍ପଷ୍ଟ କରି ଲେଖା ହେଇଛି ଯେ କ'ଣ କ'ଣ କ୍ରମ ରହିବ, ଏବଂ ସେଇ କ୍ରମରେ ହିଁ ଆପଣ ତାକୁ ଦେବେ। ଏତଦ୍ ଭିନ୍ନ ଆଉ ଗୋଟେ କଥା ବହୁତ ଗୁରୁତ୍ୱପୂର୍ଣ୍ଣ, ଯେ ବହୁ ସମୟରେ ଆମେ ଉଦ୍ଧୃତି ନ ଦେଇ ଗୋଟେ ଗୋଟେ ସାରାଂଶ ବା ସିନପ୍ସିସ୍, ଛୋଟ ଛୋଟ ମାନେ ଜଣେ ଏଇଟା କହିଛନ୍ତି, କାହିଁକିନା ସେ ଉଦ୍ଧୃତି ଦେବାର ଗୋଟେ ସୀମା ରହିଛି। ଆପଣ 100ଟାରୁ ଅଧିକ ଶବ୍ଦର ଉଦ୍ଧୃତି ଦେବା ପ୍ରକୃତିରେ ନିୟମତଃ କପିରାଇଟ୍ ଦୃଷ୍ଟିରୁ ମାନେ ଇଏ ଯୋଗ୍ୟ, ଦଣ୍ଡଯୋଗ୍ୟ ପ୍ରକୃତିରେ। ଆପଣ ଭିନ୍ନ ଭିନ୍ନ ଦେଶରେ ଭିନ୍ନ ଭିନ୍ନ ଭାଷାରେ ନିୟମ ସବୁ ରହିଛି ଯେ ଆପଣ କୋଉ ବହିରୁ କେତେ ପ୍ରକୃତିରେ ଆପଣ ରିସର୍ଚ୍ଚ ପାଇଁ କେତେଟା ଶବ୍ଦ ସେଥିରୁ ମାନେ କ୍ରମାନ୍ୱୟରେ ନେଇପାରିବେ, କେତେଟା ଶବ୍ଦର ଆପଣ ତାକୁ ଉଦ୍ଧୃତି ଦେଇପାରିବେ। ଆପଣ 2 ପେଜ 3 ପେଜ ଲେଖା ଉଦ୍ଧୃତି ଦେଇପାରିବେ ନାହିଁ, କିନ୍ତୁ କିନ୍ତୁ କ'ଣ କରିପାରିବେ ନା, ସେ ଲେଖକ କହିଥିବା କଥାକୁ ସାରାଂଶରେ କହିଦେବେ ଯେ ଏଇ ଏଇ କଥା ଗୁଡିକ ଅମୁକ ଲୋକ କହିଛନ୍ତି। ଆପଣ ତାଙ୍କର ଭାଷା ବ୍ୟବହାର କରୁନାହାନ୍ତି, ନିଜ ଭାଷାରେ କହୁଛନ୍ତି, କିନ୍ତୁ ଶେଷରେ କହୁଛନ୍ତି ଯେ ଏଇ ସବୁ କଥା ସେ କହିଛନ୍ତି, ଏତିକିରୁ ଏତିକି କହିଛନ୍ତି, ଶେଷରେ ଆପଣ କହିଦେଇପାରିବେ। ଏଇଟାକୁ କହନ୍ତି ସାରାଂଶ। ଉଦ୍ଧୃତି ଏବଂ ସାରାଂଶ ଭିତରେ ବି ଏମିତି ଗୋଟେ ପାର୍ଥକ୍ୟ ଅଛି, ଯେମିତି ପ୍ରାନ୍ତ ଟିକା ଏବଂ ପାଦ ଟିକାରେ ପାର୍ଥକ୍ୟ ରହିଛି। ଆପଣ ଯଦି ଉଦ୍ଧୃତି ଦେଉଛନ୍ତି ତାଙ୍କ ଭାଷାକୁ ଆପଣ ଅନୁକରଣ କରିକି ଲେଖି, ତାଙ୍କ ଭାଷାକୁ ଆପଣ ମାନେ ଗୋଟାମୋଟେ ତାଙ୍କ ଭାଷାକୁ ଆପଣ ଉଦ୍ଧୃତି ଦେବେ, ତାଙ୍କ ଭାଷାରୁ ହିଁ ନେବେ। ଯଦି ଆପଣ ସାରାଂଶ କହୁଛନ୍ତି ତାହେଲେ ତାଙ୍କ ଭାଷା ନ ନେଇକି ନିଜ ଭାଷାରେ ଲେଖିବେ, କିନ୍ତୁ ତାଙ୍କ ନାଁକୁ ବି ସ୍ୱୀକାର କରିବେ। ତାଙ୍କ ନାଁକୁ ଯଦି ସ୍ୱୀକାର କରିବେ ନାହିଁ, ତାଙ୍କ ସେ ଏଇଟା କହିଛନ୍ତି ବୋଲି କହିବେ ନାହିଁ, ତାହେଲେ ବି କପିରାଇଟ୍ ଦୃଷ୍ଟିରୁ ଆପଣ ଦଣ୍ଡଯୋଗ୍ୟ ହେବେ। ତାପରେ ସହାୟକ ଗ୍ରନ୍ଥସୂଚୀ ଆପଣ ଯଦି ଦେବେ, ଏ ସହାୟକ ଗ୍ରନ୍ଥସୂଚୀ ତ ଶେଷରେ ରହିବ। ଆପଣ ଯୋଉ ସହାୟକ ଗ୍ରନ୍ଥସୂଚୀ, କିନ୍ତୁ ଆପଣ ଯେତେ ବହି ପଢିଛନ୍ତି ସବୁ ବହି ମାନେ ଦେବା ଦରକାର ନାହିଁ। ଆପଣଙ୍କର ନିର୍ବାଚିତ ଯୋଉ ବହି ଗୁଡିକ ଆପଣ ବ୍ୟବହାର କରିଛନ୍ତି ପାଦ ଟିକାରେ କିମ୍ବା ପ୍ରାନ୍ତ ଟିକାରେ କିମ୍ବା ଆପଣ ସାରାଂଶରେ କିମ୍ବା ଉଦ୍ଧୃତିରେ, ସେଇ ବହିମାନଙ୍କର ନାଁ ନିତାନ୍ତ ଭାବରେ ଦେବେ। ଲେଖକର ନାଁ ଦେବେ, କେବେ ପ୍ରକାଶିତ ଦେବେ, ବହିଟିର ନାଁ ଦେବେ, ତାର ପ୍ରକାଶକ କିଏ ଦେବେ, ଏବଂ କୋଉ ସ୍ଥାନରୁ ପ୍ରକାଶିତ ହେଇଛି ସେଇଟା ଲେଖିବେ। ଶେଷରେ ଆମେ ଆଉ ଗୋଟେ ଆଉ ପ୍ରାୟ 10-15 ମିନିଟ ବିଷୟରେ ଆଲୋଚନା କରିବା, ତାପରେ ଆମେ ପ୍ରଶ୍ନ ଉତ୍ତରକୁ ଯିବା। ଶେଷରେ ଆଉ ଗୋଟେ କଥା ହଉଛି ଯେ ଆମେ ଯୋଉ ସାହିତ୍ୟିକ ଗବେଷଣା କରୁ, ଏଠି କୋଉ କୋଉ ବିଷୟରେ ପ୍ରକୃତିରେ ଆମକୁ ଅଧିକ ସତର୍କ ହେବା ସବୁଠାରୁ ଦରକାର, ସେ ବିଷୟରେ ଆମେ ଆଲୋଚନା କରିବା, ଏବଂ ସାହିତ୍ୟିକ ଗବେଷଣା ପ୍ରକୃତିରେ କ'ଣ କ'ଣ କେମିତି ଆମେ ଉପସ୍ଥାପନ କରୁ ସେଇ ଜିନିଷକୁ। ଆପଣମାନେ ଜାଣିଥିବେ ଯେ ପୂର୍ବ କାଳରେ କେବଳ ଗୋଟେ ନିବନ୍ଧ ଲୋକ ଲେଖୁଥିଲେ, ଲୋକ ଲେଖୁଥିଲେ ଗୋଟେ ମହାନିବନ୍ଧ ବୋଲି କିଛି ଲୋକ କହୁଥିଲେ, କିଛି ଲୋକ ସନ୍ଦର୍ଭ ବୋଲି କହୁଥିଲେ, ମୋଟାମୋଟି ଗୋଟେ ବଡ ପ୍ରବନ୍ଧ ଲେଖୁଥିଲେ, ଏବଂ ସେଇଟାକୁ ଆମେ କହିପାରିବା ଯେ ସେଇଟା ହେଉଛି ତାଙ୍କ ଗବେଷଣାର ସାର ମାନେ କଥା, ତାଙ୍କ ଗବେଷଣାର ପ୍ରାପ୍ତି, ଗବେଷଣାରୁ ସେଇଟା ତାଙ୍କୁ ମିଳିଲା। ଏବେ କିନ୍ତୁ ସେଇଟା କେବଳ ହଉନି, ବେଳେବେଳେ କିଛି ଗବେଷଣା ଅଛି ଯୋଉଠି ଗୋଟେ ବିବରଣୀ ଲେଖିବାକୁ ପଡୁଛି, ଗୋଟେ ରିପୋର୍ଟ ଲେଖିବାକୁ ପଡୁଛି, କେମିତି ଗବେଷଣା କଲେଠୁ ଆରମ୍ଭ କରି କ'ଣ କ'ଣ ହେଲା। ରିପୋର୍ଟର ଶୈଳୀ ଅଲଗା ଏବଂ ନିବନ୍ଧ ରଚନାର ଶୈଳୀ ଅଲଗା, ଏଇଟା ପ୍ରତିଟି ସାହିତ୍ୟ ଗବେଷକ ଜାଣିବା ଉଚିତ। ତାପରେ ଆଉ ଗୋଟେ ହଉଛି ଗୋଟେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ ପାଇଁ ଗୋଟେ PPT, ଆଉ ଗୋଟେ ହଉଛି ପୋଷ୍ଟର, ଏ ଭିତରେ ପାର୍ଥକ୍ୟ ଜାଣିବା ଉଚିତ। ଓଡ଼ିଆ ଗବେଷଣାରେ ପୋଷ୍ଟର ଏବେ ବହୁତ ମାନେ ବିଶେଷ ହେଇନି, PPT ଅଳ୍ପ ବହୁତ ହେଲାଣି, ଆଉ ଆପଣମାନଙ୍କୁ ବି ବହୁତ ସମୟରେ PPT ମାଧ୍ୟମରେ ଉପସ୍ଥାପିତ କରିବାକୁ ପଡ଼ିପାରେ ଆପଣମାନଙ୍କର ଏଇ ଏଇଟାକୁ, ମୁଁ ଜାଣିନି ଆପଣଙ୍କର, କିନ୍ତୁ ଯୋଉ PhD ପାଇଁ ଯୋଉଠି ଏବେ ହଉଛି, UGC ନିୟମ କରିଛନ୍ତି ଯେ PhD ଆପଣ ପାଇଁ ଗୋଟେ PPT ପାୱାର ପଏଣ୍ଟ ପ୍ରେଜେଣ୍ଟେସନ ପ୍ରକୃତିରେ ଆପଣଙ୍କୁ ଗୋଟେ କରିବାକୁ ଦେବାକୁ ହିଁ ପଡ଼ିବ, ଏବଂ ସେଇଟା ମାଧ୍ୟମରେ ଦୃଶ୍ୟ ଏବଂ ଶବ୍ଦ ମାଧ୍ୟମରେ ହିଁ ଆପଣଙ୍କୁ ଉପସ୍ଥାପନ କରିବାକୁ ପଡ଼ିବ। ଏବଂ ଏ ଯୋଉ PPT କେତୋଟି କଥା ମାନେ ଗୁରୁତ୍ୱପୂର୍ଣ୍ଣ କଥା ଅଛି, ସେଟା ହଉଛି ଯେ ଆପଣ ଏକା ମାନେ ଆପଣଙ୍କୁ କହିବାକୁ ପଡ଼ିବ, ଏବଂ ତଥ୍ୟ ଗୁଡିକୁ ଆପଣଙ୍କୁ ସୂତ୍ର ଆକାରରେ ଉପସ୍ଥାପିତ କରିବାକୁ ପଡ଼ିବ, ଏବଂ ଶେଷରେ ଶ୍ରୋତା ମାନେ ବା ଦର୍ଶକ ମାନେ
ଆପଣଙ୍କୁ ପ୍ରଶ୍ନୋତ୍ତର ମାଧ୍ୟମରେ ଆପଣ ଯେଉଁ ସନ୍ଦେହ ଗୁଡ଼ିକ ରହିଲା ସେଇଟା ସମାଧାନ କରିବେ। ଏଇଟା ଗୋଟେ ପ୍ରକାର ଗବେଷଣାର ଶେଷ କଥା, ଯେଉଁଠି ଆପଣ ଗୋଟେ ବୃହତ୍ତର ସମଧର୍ମା ଗୋଷ୍ଠୀ ନିକଟରେ ଆପଣ ଉପସ୍ଥାପନ କରୁଛନ୍ତି ଆପଣଙ୍କର ତର୍କକୁ, ଯୁକ୍ତିକୁ, ଏବଂ ସେମାନଙ୍କର ସ୍ୱୀକୃତି ପରେ ଆପଣଙ୍କୁ ଗୋଟେ ଡିଗ୍ରୀ ମିଳୁଛି, PhD ଡିଗ୍ରୀ ହଉ କିମ୍ବା ଭିନ୍ନ ଭିନ୍ନ ୟୁନିଭର୍ସିଟି ମାନେ MA ପାଇଁ ବି ଯେଉଁ PPT ଏବଂ MA ପାଇଁ ବି ଏମିତି ଉପସ୍ଥାପନର ବ୍ୟବସ୍ଥା କରାଯାଇଛି। ଏବେ ଆମେ ସେ ଯେଉଁ ଆପଣଙ୍କର ଯେଉଁ ନିବନ୍ଧଟି କେମିତି ଲେଖିବେ, ପ୍ରଥମେ ଗୋଟେ ନିବନ୍ଧରେ ତିନୋଟି ଅଂଶ ରହିବ। ଗୋଟେ ହଉଛି ପ୍ରାଥମିକ ଅଂଶ, ଯେଉଁଠି ଆପଣ ଆପଣଙ୍କର ଗୋଟେ ଫାର୍ଷ୍ଟ ପ୍ରଥମ ପୃଷ୍ଠାରେ ଆପଣ ଆପଣ ବିଶ୍ୱବିଦ୍ୟାଳୟ କୋଉ କାହିଁକି ଗୋଟେ ପ୍ରମାଣପତ୍ର ଦେବେ, କାହିଁକି ଏଇଟା କରୁଛନ୍ତି, ଏବଂ ସେଥିରେ ଆପଣ ନିତାନ୍ତ ଲେଖିବେ ଯେ ଏଇଟା ଗୋଟେ ମୌଳିକ ମୋର ରଚନା ଏବଂ ଏଇଟା ଅନ୍ୟ କୌଣସି ବିଶ୍ୱବିଦ୍ୟାଳୟରେ ଏଇଟା ଡିଗ୍ରୀ ପାଇଁ ଉପସ୍ଥାପିତ ହେଇନାହିଁ, ଏବଂ ଏଇଟା ଯୋଉ ଶୈଳୀପତ୍ର ବା ଯୋଉ ଷ୍ଟାଇଲ୍ ସିଟ୍ଟା ମୁକ୍ତ ରାଜ୍ୟ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ସ୍ଥିର କରିଛି ସେଇ ଷ୍ଟାଇଲ୍ ସିଟ୍ ବା ସେଇ ଶୈଳୀପତ୍ର ଅନୁସାରେ ଏଇଟା ଲିଖିତ ହେଇଛି। ଏଇଟା ଆପଣଙ୍କର ଦିଗ୍ଦର୍ଶକ ବା ଆପଣଙ୍କର ସୁପରଭାଇଜର ଏବଂ ଆପଣ ଉଭୟ ଏଇ ବିଷୟରେ ଗୋଟେ ଗୋଟେ ମାନେ ସ୍ୱୀକାର ପତ୍ର ଲେଖିବେ। ଯଦି ଆପଣ ଯୋଉ ଫଟୋ ଉପାଦାନ ସବୁ ଦଉଛନ୍ତି, ଯୋଉଟା ପରିଶିଷ୍ଟରେ ଆପଣ ଦେଇ ଦଉଛନ୍ତି, ସେଇଟା ବି ଲେଖିବେ ଯେ ଏଇଟା ଅନ୍ୟ କୌଣସି ଜାଗାରେ ପ୍ରକାଶିତ ହେଇନାହିଁ, କିମ୍ବା ଯଦି ପ୍ରକାଶିତ ହେଇଛି ତାହେଲେ କୋଉ ଜାଗାରେ ପ୍ରକାଶିତ ହେଇଛି ତାର ବି ଆପଣ ଲେଖିବେ। ମନେ କରନ୍ତୁ ଗୋଟେ ଫଟୋ ଆପଣ ନ୍ୟୁଜ୍ ପେପରରୁ ଆଣୁଛନ୍ତି, ତାହେଲେ ଲେଖିବେ ଏଇଟା ମୁଁ ନ୍ୟୁଜ୍ ପେପରରୁ ସଂଗ୍ରହ କରିଛି ବୋଲି ଯଦି ଦଉଛନ୍ତି। ଏଣୁ ଏଇ ବିଷୟରେ ଗୋଟେ ବହୁତ ବଡ କଥା ହେଲା ଗବେଷଣାରେ ଯୋଉ ମୌଳିକତା, ତ ଗୋଟେ ବଡ କଥା। ଯଦି ଆପଣ ଅଲଗା ମାନଙ୍କ ଠାରୁ କିଛି ଆହରଣ କରୁଛନ୍ତି ତାଙ୍କୁ କୃତଜ୍ଞ ହେବା ବି ଆହୁରି ଗୋଟେ ବଡ କଥା। କାହିଁକି ନା ଓଡ଼ିଆ ସମାଲୋଚନାରେ ମୋର ବ୍ୟକ୍ତିଗତ ମାନେ ମତ ହେଉଛି ଯୋଉଟା ଯେ ଏଇ ପ୍ରକାର ଯୋଉ ମାନେ ଚୌର୍ଯ୍ୟ ବୃତ୍ତି ଆସ୍ତେ ଆସ୍ତେ ବଢି ବଢି ଯାଉଛି, ଯାହାର ଫଳରେ ଓଡ଼ିଆ ସାହିତ୍ୟ ଆଲୋଚନା ବହୁ ଭାବରେ ଏବେ ନିନ୍ଦିତ ହେବାର ଅବସ୍ଥାକୁ ପଳାଇ ଆସିଛି। ମୁଁ ଉତ୍ତର ପିଢି ଭାବରେ ଆପଣମାନଙ୍କୁ ଅନୁରୋଧ କରିବି, ଆପଣ ଯେତେବେଳେ ବି ଯାହାଠୁ ଯୋଉ ଜିନିଷ ନଉଛନ୍ତି ସ୍ୱୀକାର କରନ୍ତୁ, କାହିଁକିନା ସ୍ୱୀକାର କରିବା ନେବା କିଛି ଅସୁବିଧା ନାହିଁ। ଆମେ କେହି ପୃଥିବୀ ବାହାରୁ କିଛି ଜିନିଷ ଆଣିପାରିବା ନାହିଁ, ଆମେ ନିଜେ ହିଁ ପୃଥିବୀର ଭିନ୍ନ ଭିନ୍ନ ଜିନିଷକୁ ନେଇକି ହିଁ କିଛି ନୂଆ ତିଆରି କରିବା, କିନ୍ତୁ ଆମେ ଯେତେବେଳେ ଯାହା ପାଖରୁ ଯାହା ଜିନିଷ ନଉଛେ ତାକୁ ଆମେ ସ୍ୱୀକାର କରିବା, ଯାହାର ଫଳରେ ଲୋକମାନେ ବି ଆପଣମାନଙ୍କୁ ସାହାଯ୍ୟ କରିବେ ଏବଂ ଆପଣଙ୍କର ଭିତରେ ବି ଯୋଉ ଗୋଟେ ସୌଜନ୍ୟ ବୋଧ ରହିବ। ଏଣୁ ବିଦ୍ୟାର୍ଥୀ ଏବଂ ବିଦ୍ୟାର୍ଥିନୀ ମାନଙ୍କୁ ମୁଁ ଅନୁରୋଧ ଯେ ଆପଣମାନେ ଯୋଉଠୁ ଯୋଉଠୁ ଜିନିଷ ନଉଛନ୍ତି, ଫଟୋ ଗୋଟେ ନଉଛନ୍ତି କୋଉଠୁ, ତାହେଲେ ଲେଖନ୍ତୁ ଏଇ ଫଟୋଟା ମୁଁ ଅଙ୍କା ଲୋକ ପାଖରୁ ଆଣିଛି। ଏମିତି ଗୋଟେ କୃତଜ୍ଞ ସମାଜ ହେଲେ ହିଁ ସାହିତ୍ୟ ସଂସ୍କୃତିର ଗୋଟେ ଭଲ ପରମ୍ପରା ଆମର ସୃଷ୍ଟି ହେବ। କୃତଜ୍ଞତାର ପ୍ରକୃତରେ ଦୁଇଟା ସ୍ତର ରହିଛି। ଗୋଟେ ସ୍ତର ହଉଛି ଯେଉଁମାନେ ଆମକୁ ତଥ୍ୟ କିମ୍ବା ତତ୍ତ୍ୱ ଦେଲେ, ଯିଏ ଆମକୁ ସହାୟତା କଲେ, ମନେ କରନ୍ତୁ ଆପଣଙ୍କର ଯୋଉ ବନ୍ଧୁଟି ଆପଣଙ୍କୁ ବୁଝେଇ ଦେଲା ଗୋଟେ ବିଷୟରେ, ଆପଣଙ୍କର ଯୋଉ ବନ୍ଧୁଟି ଗୋଟେ ବହି ବି ଯୋଗେଇ ଦେଲା, ଆପଣ ସେମାନଙ୍କୁ ମାନେ ଶ୍ରଦ୍ଧାର ସହିତ ନିଶ୍ଚୟ ସ୍ମରଣ କରନ୍ତୁ। ଏଇଟା ଗୋଟେ ଭଲ ପରମ୍ପରା ଏବଂ ଏଇଟା ହିଁ ଆମକୁ ନୂଆ ଦିଗକୁ ନେବ। କିମ୍ବା ଯଦି କୋଉ ଗବେଷକ ପାଖରୁ ଆପଣ ଯଦି କିଛି ଜିନିଷ ଆଣିଛନ୍ତି, କୋଉ ବିଷୟଟି ଆଣିଛନ୍ତି କିମ୍ବା ତାଙ୍କ ଭାଷାକୁ ଆପଣ ଉଦ୍ଧୃତ କରୁଛନ୍ତି, ପାଦ ଟିକାରେ କିମ୍ବା ପ୍ରାନ୍ତ ଟିକାରେ ତାଙ୍କ ନାଁ ନିଶ୍ଚୟ ଲେଖନ୍ତୁ। ଏବଂ ଦ୍ୱିତୀୟ ପର୍ଯ୍ୟାୟର କୃତଜ୍ଞତା ହଉଛି ପ୍ରାୟତଃ ଯୋଉମାନେ ଅସ୍ୱୀକୃତ ରହିଯାନ୍ତି, ସେମାନେ ହଉଛନ୍ତି ଯେ ଯୋଉମାନେ ଆପଣଙ୍କୁ ସମୟ ଦେଇଛନ୍ତି। ଆପଣ ଜଣେ ମନେ କରନ୍ତୁ ଘରେ ଥିବା ନାରୀ, ଆପଣଙ୍କ ସ୍ୱାମୀ ଆପଣଙ୍କୁ ସମୟ ଦେଇଛନ୍ତି, ଆପଣଙ୍କ ଶ୍ୱଶୁର ଦେଇଛନ୍ତି, କିମ୍ବା ଆପଣଙ୍କର ପୁଅ ଝିଅଙ୍କ ପାଖରୁ ଆପଣ ସମୟ ଆଣିକି ଏ କାମଟି କରୁଛନ୍ତି, ତାଙ୍କୁ ଆପଣ ନିଶ୍ଚୟ ମନେ ପକାନ୍ତୁ। ଏବଂ ଯିଏ ଆପଣଙ୍କୁ ଅକ୍ଷର ସଜେଇବାରେ ସାହାଯ୍ୟ କରିଛି, କିମ୍ବା ଯଦି କିଏ କୋଉ ଆପଣଙ୍କୁ ଯଦି ଆର୍ଥିକ ସହଯୋଗ ଦେଇଛି ବି ତାଙ୍କ ନାଁ ବି ଲେଖନ୍ତୁ। କାହିଁକି ନା ଏଇଟା ହିଁ ଆମକୁ ପରବର୍ତ୍ତୀ ପର୍ଯ୍ୟାୟରେ ସହାୟକ ହେବ ଓଡ଼ିଆ ସାହିତ୍ୟର, ଏବଂ ଆମକୁ ଗୋଟେ କୃତଜ୍ଞ ଲୋକ କରି ରଖିବ। ଏଇଟା ହେଲା ପ୍ରଥମ ପର୍ଯ୍ୟାୟ, ଏଇଟା ଆପଣ କୃତଜ୍ଞତା ଏବଂ ସ୍ୱୀକାର ପତ୍ର ଏବଂ ଆପଣ ମୁଖବନ୍ଧରେ ଏସବୁ କଥା ଲେଖିପାରନ୍ତି। ତାପରେ ଆମେ ଆସିବା ଯେ ସନ୍ଦର୍ଭର ଯୋଉ ମୂଳ ପାଠ ବିଷୟକୁ, ଆମେ ଯୋଉ ଆଲୋଚନା କରିଛେ ଯେ ସନ୍ଦର୍ଭର ମୂଳ ପାଠର ଯୋଉ ଆମେ ବିଭାଗ କରିବା ପରିଚ୍ଛେଦର ବିଭାଗ ଆମେ କରିଦେଇଛେ, ସେଇଟା ଦେଖିଲା ବେଳେ କଲାବେଳକୁ ଆପଣ ମାନେ ସତର୍କ ହେବେ ଯେ ମାନେ ତାହା ପରସ୍ପର ନିୟମ ଅନୁସାରେ ହେବା କଥା, ଲଜିକାଲି ହେବା କଥା, ଏବଂ ଲଜିକାଲି ହେଲା ବେଳକୁ
ଆପଣ ଠିକ୍ ଭାବରେ ଗୋଟେ କଥା ଶେଷ ପର୍ଯ୍ୟନ୍ତ କହିପାରିବେ। ଏଠି ଆଉ ଗୋଟେ ଦୁଇଟା କଥା ପ୍ରକୃତରେ ବହୁତ ଗୁରୁତ୍ୱପୂର୍ଣ୍ଣ, ସେଇଟା ହେଉଛି ଯେ ଏଇ ଯେଉଁ ମୂଳ ପାଠ ତିଆରି କଲାବେଳେ, ମନେ କରନ୍ତୁ ଆପଣ କବିତା ବିଷୟରେ ଗୋଟେ ଆଲୋଚନା କରୁଛନ୍ତି, କବିତା ଯେମିତି ସୁନ୍ଦର ଭାଷାରେ ଲେଖା ହେଉଛି, ଆପଣ ତାର ଯଦି ଶବ୍ଦର ମାୟାଜାଲର ମୋହରେ ପଡ଼ିଗଲେ ତାହେଲେ ଆପଣଙ୍କର ଆଲୋଚନା ଆଉ ତଟସ୍ଥ ହେବ ନାହିଁ, ଆପଣ ଭାରି ଆପଣଙ୍କୁ ଅଡ଼ୁଆ ଅଡ଼ୁଆ ଲାଗିବ। ଯୋଉଟା ଏବେ ଦେଖାଯାଏ ଯେ ଅନେକ ଆଲୋଚନାରେ, ଏମିତି ପରୀକ୍ଷା ଖାତାରେ ବି ପିଲାମାନେ କରୁଛନ୍ତି, ଗୋଟେ କବିତା ଅଛି, ସେ କବିତାକୁ ସେଇ କବିତାର ଭାଷାରେ ହିଁ ସେଇ କବିତାକୁ ଆଉ ଥରେ ନିଜ ଭାଷାରେ କହିଦେଉଛନ୍ତି। ନିଜ ଭାଷାରେ କହିବା କୌଣସି କାହାଣୀକୁ ବା କବିତାକୁ ସେଇଟା ସମାଲୋଚନା ନୁହେଁ କିମ୍ବା ତାହା ଗବେଷଣା ନୁହେଁ। ସେ ଯଦି ନିଜ ଭାଷାରେ କହୁଛନ୍ତି ତାହେଲେ କୁହନ୍ତୁ ଯେ ଆପଣ କାହିଁକି କହୁଛନ୍ତି, ଏବଂ କହିବା ଫଳରେ ଆପଣ କ'ଣ ଲାଭ ହେଉଛି ତାର ବିଶ୍ଳେଷଣ ପରବର୍ତ୍ତୀ ପର୍ଯ୍ୟାୟରେ ଦିଅନ୍ତୁ। ଏଣୁ ଶବ୍ଦର ମୋହରେ ପଡ଼ିବେ ନାହିଁ, ଏବଂ କବିତାର କିମ୍ବା ଉପନ୍ୟାସର କାହାଣୀକୁ ନେଇ କିମ୍ବା କଥାକୁ ନେଇ କେବଳ ଲେଖିଦେଲେ କୌଣସି ଗବେଷଣା ହୁଏ ନାହିଁ। ଏଣୁ ଜଣେ ଲେଖକ ସହିତ ପ୍ରତିଯୋଗିତାରେ ନ ମାତି ଆପଣ ନିଜ ଦୃଷ୍ଟିରେ ନିଜ ଭାଷାରେ ଲେଖନ୍ତୁ, ଏବଂ ଆବେଗ ଠାରୁ ଦୂରେଇ ରହି କ'ଣ କହୁଛନ୍ତି ଏବଂ କାହିଁକି କହୁଛନ୍ତି ସେ ବିଷୟରେ ଲେଖନ୍ତୁ। ତୃତୀୟ କଥା ହେଲା ଉପସ୍ଥାପନ ଶୈଳୀ ଏବଂ ଭାଷାର ବିନ୍ୟାସ। ଆପଣମାନେ ଜାଣିଥିବେ ଯେ ଯୋଉ ବିଷୟକୁ ଆପଣ ନେଉଛନ୍ତି ତାକୁ ବହୁ ଥର ପଢ଼ିବା ଆପଣଙ୍କର ଆବଶ୍ୟକ ଅଛି। ଯୋଉ ବିଷୟଟି ଆପଣ ଯଦି ଗୋଟେ ପାଠ୍ୟକୁ ନେଉଛନ୍ତି, ଯଦି ଗୋଟେ ଆପଣ ସାଂସ୍କୃତିକ ଘଟଣାକୁ ନେଉଛନ୍ତି, ତାହେଲେ ଆପଣଙ୍କୁ ସେଇଟାକୁ ବି ବାରମ୍ବାର ଦେଖିବାର ଅଛି, ଏବଂ ସେ ବିଷୟରେ ଯୋଉ ଅଲଗା ମାନେ ମତାମତ ଦେଇଛନ୍ତି ସେ ବିଷୟରେ, ସେ ମତାମତ ବିଷୟରେ ବି ଆପଣଙ୍କୁ ଶୁଣିବାର ଅଛି, ଜାଣିବାର ଅଛି ଯେ ସେ ବିଷୟରେ କ'ଣ ସେମାନେ କହିଛନ୍ତି, ଏବଂ ସେ ଭିତରେ କ'ଣ ସବୁ ରହିଯାଇଛି ଯୋଉଟା ଆପଣଙ୍କ ଆପଣ ଅନୁଭବ କରିଥିବା, ଆପଣ ପାଇଥିବା, ଆପଣ ଦେଖିପାରୁଥିବା ଠାରୁ କେମିତି ଭିନ୍ନ, ସେଇଟାକୁ ତାଙ୍କ ଭାଷାରେ କହନ୍ତୁ ଯେ ସେ ଏଇ କଥା କହିଲେ। ମନେ କରନ୍ତୁ ଏମିତି ଆମେ କହିପାରିବା ଯେ ଆପଣଙ୍କ ଅଞ୍ଚଳର ଗୋଟେ ସାହିତ୍ୟିକ ଘଟଣା ବିଷୟରେ ଆପଣ, ଆପଣଙ୍କ ଅଞ୍ଚଳରେ ଗୋଟେ ସାଂସ୍କୃତିକ ଘଟଣା ବିଷୟରେ ଆପଣ ଲେଖୁଛନ୍ତି, ଆପଣଙ୍କର ଏଇଟା ମନେକର ଦଣ୍ଡ ନାଚ ବିଷୟରେ କରୁଛନ୍ତି। ଓଡ଼ିଶାର ଯୋଉ ଭିନ୍ନ ଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ଦଣ୍ଡ ନାଟ ହୁଏ, ଓଡ଼ିଶାର ପଶ୍ଚିମ ଓଡ଼ିଶାରେ ଗୋଟେ ଅଲଗା ପ୍ରକାର ହୁଏ, ପୂର୍ବ ଓଡ଼ିଶାରେ ଗୋଟେ ଅଲଗା ପ୍ରକାର ହୁଏ, ଗଞ୍ଜାମ ଅଞ୍ଚଳରେ ଗୋଟେ ଅଲଗା ପ୍ରକାର ହୁଏ, ଏବଂ ଏଇ ଯୋଉ ଆଞ୍ଚଳିକ ପାର୍ଥକ୍ୟ ସବୁ ରହିଛି ଏ ଆଞ୍ଚଳିକ ପାର୍ଥକ୍ୟର ବିଷୟରେ ବିଶେଷ କିଛି ଆଲୋଚନା ଏବେ ବି ହେଇନାହିଁ। କାହିଁକି ଏମିତି ପାର୍ଥକ୍ୟ ହେଇଛି କେହି ଖୋଜି ନାହାନ୍ତି। ଆପଣ ଖୋଜିବାର ଅଛି ଯେ ଆପଣଙ୍କ ଅଞ୍ଚଳରେ ଯଦି ଦଣ୍ଡନାଟ ହଉଛି କିମ୍ବା ଯଦି ରାମାୟଣ ହଉଛି କି ମହାଭାରତ ହଉଛି, ରାମଲୀଳା ହଉଛି ମହାଭାରତ କିମ୍ବା ଭରତ ଲୀଳା ହଉଛି, ତାହେଲେ ଆପଣଙ୍କ ଅଞ୍ଚଳରେ ହେଉଥିବା ନାଟକ ହଉ କିମ୍ବା ଲୋକ ନାଟକ ହଉ କିମ୍ବା ଯୋଉ ଆପଣ ଯାହାକୁ ବି ଭାବୁଛନ୍ତି କିମ୍ବା ଗୋଟେ ପୂଜା ବି ହେଇପାରେ, ସେଇ ବିଷୟରେ ଯଦି ଆପଣ ସାଂସ୍କୃତିକ ଆଲୋଚନା କରୁଛନ୍ତି ତାହେଲେ ଆପଣଙ୍କର କାମ ହେବ ଯେ ସେ ସାଂସ୍କୃତିକ ଆଲୋଚନାରେ ସେ ଅଞ୍ଚଳର ଯୋଉ ପରିବେଶ କେମିତି ପ୍ରଭାବ ପକେଇଛି, କାହିଁକି ସେଟା ଅଲଗା ଅଞ୍ଚଳ ଠାରୁ ଭିନ୍ନ ହେଇଛି। ଆପଣଙ୍କୁ ଗୋଟେ ମଜା କଥା ମୁଁ କହୁଛି, ଯେ ଯୋଉଟା ମୋ ବ୍ୟକ୍ତିଗତ ଗବେଷଣାରେ ମୁଁ ଗୋଟେ ଥରେ ଜାଣିଲି ଯେ ପଶ୍ଚିମ ଓଡ଼ିଶାରେ ଯୋଉ ଦଣ୍ଡନାଟ ହୁଏ, ସେ ଦଣ୍ଡନାଟରେ ଯୋଉ ଚରିତ୍ର ସବୁ ଆସନ୍ତି ସେଠି ଅନେକ ଆଦିବାସୀ ଚରିତ୍ର ଥାନ୍ତି, ମାନେ ଯୋଉ ଷୋହଳ ସୁଆଙ୍ଗ ଥିଲା ସେ ଷୋହଳ ସୁଆଙ୍ଗରେ ଅନେକ ଆଦିବାସୀ ଚରିତ୍ର ହୁଅନ୍ତି। ଯଦି ଆପଣ ଦେଖିବେ ଗଞ୍ଜାମ କିମ୍ବା ଯୋଉ ନୟାଗଡ଼ ଅଞ୍ଚଳରେ ଯୋଉ ଦଣ୍ଡ ନାଚ ହୁଏ ସେଥିରେ ବି ଆଦିବାସୀ ଚରିତ୍ର ଆସନ୍ତି, କିନ୍ତୁ ସେଇ ଆଦିବାସୀ ଚରିତ୍ର ମାନେ ଅଲଗା ସବୁ, ସେଠି କେଳା କେଳୁଣୀ ଆସନ୍ତି, ଏଠି କିନ୍ତୁ ଭାଲୁ ଏବଂ ଗୋଟେ ମହୁଲ ବେଟି ବୁଢ଼ୀ ଆସେ ପଶ୍ଚିମ ଓଡ଼ିଶାରେ। ଏଣୁ ଯୋଉ ଚରିତ୍ର ବା ସ୍ୱାଙ୍ଗ ସବୁ ଭିନ୍ନ ଭିନ୍ନ ଅଞ୍ଚଳରେ ଅଲଗା ଅଲଗା କେମିତି ହେଇଛି, ତାର କାରଣ ହଉଛି ଯେ ସବୁ ଲୋକ ନିଜକୁ ଦେଖିବା ପାଇଁ, ନିଜ ଅଞ୍ଚଳକୁ ଦେଖିବା ପାଇଁ ହିଁ ସାହିତ୍ୟରେ ଚାହାନ୍ତି, ଏବଂ ନିଜ ଅଞ୍ଚଳକୁ ନିଜକୁ ଦେଖିବାର ଯୋଉ ସାହିତ୍ୟ ସ୍ରଷ୍ଟା ବି ନିଜ ଅଞ୍ଚଳ ବିଷୟରେ ହିଁ କହେ, ନିଜ ବିଷୟରେ ହିଁ କହେ, ସାହିତ୍ୟର ଯିଏ ଉପଭୋକ୍ତା ବା ଶ୍ରୋତା ବା ପାଠକ ବା ଦର୍ଶକ କହନ୍ତୁ ନାଟକ କ୍ଷେତ୍ରରେ, ସେମାନେ ବି ନିଜ ଅଞ୍ଚଳର ନିଜ ରୁଚିର ନିଜ ପରି ଜିନିଷ ଦେଖିଲେ ହିଁ ଆନନ୍ଦିତ ହୁଅନ୍ତି। ଏଣୁ ଏଇଟା ସ୍ୱାଭାବିକ କଥା। ଏଣୁ ଆପଣଙ୍କ ଗବେଷଣାରେ ବି ଆପଣ ଦେଖିବେ ଯେ ଯୋଉ ଉପାଦାନ ଗୁଡ଼ିକ ଆପଣ ନେଉଛନ୍ତି, ଯୋଉ ବିଷୟଟି ଆପଣ ନେଉଛନ୍ତି ସେଥିରେ ପୂର୍ବ ଆଲୋଚକ ମାନେ କ'ଣ କହିଛନ୍ତି, ଏବଂ ଆପଣଙ୍କର ନିଜ ଦୃଷ୍ଟିଭଙ୍ଗୀରୁ ଆପଣ ପ୍ରକୃତରେ କ'ଣ କହିବା ପାଇଁ ଚାହୁଁଛନ୍ତି,
ତାପରେ ଗବେଷଣାର ଯେଉଁ ବିବରଣୀ ଲେଖୁଛନ୍ତି ତାର ଯେଉଁ ପରିଚ୍ଛେଦ କରିବେ ସେଟା ତ ଆମେ ଆଲୋଚନା କରିଛେ, କିନ୍ତୁ ଗୋଟେ କଥା ସେ ପରିଚ୍ଛେଦ ବିନ୍ୟାସରେ ଆପଣ ଲକ୍ଷ୍ୟ କରିବେ ଯେ ପ୍ରଥମ ପରିଚ୍ଛେଦ ମାନଙ୍କୁ ବହୁତ ବଡ କରିଦେବେ ନାହିଁ। ପ୍ରଥମ ପରିଚ୍ଛେଦ ଗୁଡିକ ଯେମିତି ଟିକେ ଛୋଟ ହେବ ଏବଂ ଆପଣ ଯେଉଁ ମୂଳ ଆଲୋଚ୍ୟ ବିଷୟ ଯେଉଁ ପରିଚ୍ଛେଦ ସେଟା ହେଇପାରେ 2 ନମ୍ବର ପରିଚ୍ଛେଦ କିମ୍ବା 3 ନମ୍ବର ପରିଚ୍ଛେଦ, ସେ ପରିଚ୍ଛେଦ ଗୁଡିକ ଯେମିତି ଆପଣଙ୍କୁ ସେଥିରେ ମୂଳ ଆପଣ ବକ୍ତବ୍ୟ ରହିବ ଏବଂ ଶେଷ ପରିଚ୍ଛେଦଟି ଆପଣଙ୍କର ଯୋଉ ଉପସଂହାର ବା ଆପଣଙ୍କର ଯୋଉ ଶେଷ କଥା ଆପଣଙ୍କର ଯୋଉ କ'ଣ ଆପଣଙ୍କର ପ୍ରାପ୍ତି ବିଶେଷତା କ'ଣ ଆପଣଙ୍କ ଏ ଆଲୋଚନାର ସେଇଟା ରହିବ। ଏଣୁ ପ୍ରଥମ ପ୍ରଥମ ଗୋଟେ 2ଟା ପରିଚ୍ଛେଦରେ ପୃଷ୍ଠଭୂମି ନିର୍ମାଣ, ପୂର୍ବବର୍ତ୍ତୀ ଯୋଉ ଲେଖକମାନେ ଦେଇଥିବା ମତ ଏବଂ ଆପଣ କରିଥିବା କଳ୍ପନା ହାଇପୋଥିସିସ୍ ଏ ବିଷୟରେ ଆପଣ କରିପାରନ୍ତି, ଏବଂ ତୃତୀୟ ପରିଚ୍ଛେଦରୁ ଚତୁର୍ଥ ପରିଚ୍ଛେଦ ପର୍ଯ୍ୟନ୍ତ ଆପଣମାନେ ସେଠି ରଖିପାରନ୍ତି ଆପଣଙ୍କର ମୂଳ ବକ୍ତବ୍ୟ ଏବଂ ନିଜର ବିଶ୍ଳେଷଣ, ଏବଂ ଶେଷ ପରିଚ୍ଛେଦରେ ଆପଣ ଉପସଂହାର ରଖିପାରନ୍ତି ଏବଂ ଆପଣଙ୍କ ଆଲୋଚନାରେ କ'ଣ କ'ଣ ବିଶେଷତା ରହିଛି ରଖିପାରନ୍ତି। ଏଇଟା ହେଲା ମୋଟାମୋଟି ଗୋଟେ ଗବେଷଣାର ମୂଳ କଥା। ଗବେଷଣା ଆମେ ଓଡ଼ିଆରେ କେମିତି କରିବା, ଏବଂ ଏଇଟା ଗୋଟେ କଥା ବି ଜାଣିବା ଉଚିତ ଯେ ଆପଣ ପୁରାପୁରି ନୂଆ ସବୁ କିଛି କରିପାରିବେ ନାହିଁ, ଏଇଟା ଆପଣଙ୍କୁ କେବଳ ଗବେଷଣା କରିବାର ଗୋଟେ ଟ୍ରେନିଂ, ଏଇଟା ଗୋଟେ ତାଲିମ ବୋଲି ଭାବନ୍ତୁ। ଏବଂ ଏଥିରେ ବହୁତ ବେଶୀ କଥା ନୁହେଁ, ଆପଣ କେତେ ବେଶୀ ଲେଖିପାରିଛନ୍ତି, କେତେ ସୁନ୍ଦର କରିପାରିଛନ୍ତି ଠାରୁ କେତେ ସୁନ୍ଦର କଥା ଖୋଜିପାରିଛନ୍ତି, ଆପଣଙ୍କର ଆଗ୍ରହ ସୃଷ୍ଟି ହେଉ, ଆପଣ ଓଡ଼ିଆ ସାହିତ୍ୟରେ ଯେଉଁ ଅଭାବ ଗୁଡ଼ିକ ରହିଛି ତାହା ଆପଣମାନେ ହୃଦୟଙ୍ଗମ କରନ୍ତୁ, ଏବଂ ଓଡ଼ିଆ ସାହିତ୍ୟର ଯେଉଁ ଭିନ୍ନ ଭିନ୍ନ ଆଲୋଚନା ହେଇଛି ଗବେଷଣା ହେଇଛି ସେ ବିଷୟରେ ଜାଣନ୍ତୁ। ଆପଣ ପ୍ରାୟ ଓଡ଼ିଆ ସାହିତ୍ୟକୁ ମୂଳରୁ ମାନେ ଆମର ଚର୍ଯ୍ୟା ଗୀତିକା କିମ୍ବା ତା ଆଗରୁ ଯଦି ଆମେ କହିବା ଶିଳାଲେଖ ଠାରୁ ଆଜି ପର୍ଯ୍ୟନ୍ତ 2000 ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ଲେଖକମାନଙ୍କୁ ଭିନ୍ନ ଭିନ୍ନ କବିମାନଙ୍କୁ ପଢ଼ିଲେ ଜାଣିଲେ ଏବଂ ଏ କବି ଲେଖକମାନଙ୍କର ଆଲୋଚନା ସାହିତ୍ୟକୁ ବା କୃତିକୁ କେମିତି ଆଲୋଚନା କରାଯିବ ସେ ବିଷୟରେ ପ୍ରାଚ୍ୟ ଏବଂ ପାଶ୍ଚାତ୍ୟର ତତ୍ତ୍ୱ ବିଷୟରେ ଜାଣିଲେ, ଆମର ଯେଉଁ ଲୋକ ସାହିତ୍ୟ ଅଛି ସେ ବିଷୟରେ ଜାଣିଲେ, ଆପଣ ଆମର ଯେଉଁ ଭାଷା ଅଛି ଆମର ଯେଉଁ ଭାଷାର ଯେଉଁ ବିବର୍ତ୍ତନ ଘଟିଛି ଆମର ଯେଉଁ ଆଞ୍ଚଳିକ ବିଭେଦ ଭାଷାରେ ରହିଛି ସେ ବିଷୟରେ ବି ଜାଣିଲେ, ଏଇସବୁ ପରେ ଆପଣଙ୍କର କାମ ହେଉଛି ଆପଣଙ୍କର ଗୋଟେ ପ୍ରିୟ ବିଷୟ ନେଇକି ଏହାକୁ ଉପସ୍ଥାପନ କରିବା, ଏବଂ ସେଟା ବହୁତ ବେଶୀ ବି ନୁହେଁ 50-60 ପୃଷ୍ଠା ଭିତରେ, ଏବଂ ଯଦି ଆପଣ ଭାଗ କରିଦେବେ ଯେ ପ୍ରାଥମିକ ଅଂଶଟି ଯୋଉ ବିଷୟରେ ଆପଣ ଆଲୋଚନା କରିବେ ତାର ପ୍ରାଥମିକ ଅଂଶ 10 ପୃଷ୍ଠା କରିବି, ତାର ଦ୍ୱିତୀୟ ମାନେ ଭିନ୍ନ ଭିନ୍ନ ଯୋଉ ଆଲୋଚନା ଅଲଗା ମାନେ ସେ ବିଷୟରେ କରିଛନ୍ତି ତାକୁ 10 ପୃଷ୍ଠା କରିବି, ତାହେଲେ ଆପଣ 20 ପୃଷ୍ଠା ଗଲା। ଆପଣ ଯଦି ତାପରେ 20-25 ପୃଷ୍ଠା ଲେଖିବେ ଆଉ 5-7 ପୃଷ୍ଠା ଯଦି ଆପଣ ଲେଖିଦେବେ ଶେଷରେ ଆପଣଙ୍କର ନିଜ ମତାମତ ଏବଂ ଆପଣଙ୍କ ଆଲୋଚନାର ବିଶେଷତା, ତାହେଲେ ମୁଁ ଭାବୁଛି ଯେ ଏଇ ଯୋଉ 12,000-15,000 ଭିତରେ ଶବ୍ଦ ହେଇଯିବ, ଏବଂ ଆପଣଙ୍କର 12,000-15,000 ଶବ୍ଦ ଲେଖିବା ପାଇଁ ଯଦି ଆପଣ ବହୁତ ବଡ ବଡ ଅକ୍ଷର କରୁନାହାନ୍ତି ତାହେଲେ ଆପଣ 50-60 ପୃଷ୍ଠା କିମ୍ବା 70 ପୃଷ୍ଠା ଭିତରେ ଆପଣଙ୍କର ବକ୍ତବ୍ୟକୁ ଆପଣ ରଖିପାରିବେ, ଏବଂ ବକ୍ତବ୍ୟକୁ କେତେ ସୁନ୍ଦର ଭାବରେ ଆପଣ ରଖିପାରୁଛନ୍ତି ଆପଣଙ୍କର କଥାକୁ ସେ ଉପରେ ନିର୍ଭର କରେ, ଏବଂ ଏ ବିଷୟରେ ଆପଣଙ୍କୁ ଆପଣଙ୍କର ଦିଗ୍ଦର୍ଶକ ମାନେ ସହାୟତା ପ୍ରଦାନ କରିବେ। ମୁଁ ଗୋଟେ କିନ୍ତୁ ଆପଣମାନଙ୍କୁ ନିତାନ୍ତ ମନେ ପକାଇଦେବି କଥା, ସେଇଟା ହେଲା ଯେ ଆପଣମାନେ ଯଦି ବହିପତ୍ରର କିଛି ଅସୁବିଧା ହେଉଛି, ଗୋଟେ ଓଡ଼ିଆ ବିଭବ ବୋଲି ସୃଜନିକା ତରଫରୁ ମାନେ ଅଛି ୱେବସାଇଟ, ସେଥିରେ ପ୍ରାୟ ଏବେ 6-7 ହଜାର ବହି ଅଛି, ଏବଂ ସବୁ ବହି ହେଉଛି ଓଡ଼ିଆ ସାହିତ୍ୟ ସଂସ୍କୃତି ବିଷୟରେ। ଆପଣ ଓଡ଼ିଆ ବିଭବକୁ ଯାଇକି ଆପଣ ଯୋଉ ବହି ଯେତେବେଳେ ଚାହିଁବେ, ନଟବର ସାମନ୍ତରାୟଙ୍କର ସବୁ ବହି ଅଛି, ଆପଣ ଯୋଉ ବହି ଚାହିଁବେ ଯୋଉ ବିଷୟରେ ଚାହିଁବେ ସେ ବିଷୟରେ ସହାୟକ ହେଇପାରିବ। ଆଉ ଗୋଟେ କଥା ହେଉଛି ଆପଣ ଦିଗ୍ଦର୍ଶକ ମାନେ ତ ଆପଣଙ୍କୁ ସହାୟତା କରିବେ, ତାପରେ ବି ଆପଣ ଯଦି ଯେତେବେଳେ ଯାହାକୁ ଚାହିଁବେ, ଯେତେବେଳେ ଆପଣ ବନ୍ଧୁ ବାନ୍ଧବ କିମ୍ବା ଯେତେବେଳେ ଯାହାକୁ ଯୋଉ ବିଷୟରେ ଆପଣ ଚାହିଁବେ ସେ ବିଷୟରେ କ'ଣ କ'ଣ ମୂଳ ମୁଖ୍ୟ ବହି ଅଛି ସେଇଟା ଆମେ ଖୋଜିପାରିବା, ଏବଂ ଆପଣମାନେ ସମସ୍ତେ ସୁନ୍ଦର ଭାବରେ ଗୋଟେ ଗୋଟେ ଉପସ୍ଥାପନ କରନ୍ତୁ, ଓଡ଼ିଶାର ନୂଆ ଅନାବିଷ୍କୃତ ଅନାଲୋଚିତ କଥା ଗୁଡିକ ଖୋଜିବା ପାଇଁ ଚେଷ୍ଟା କରନ୍ତୁ, ଆପଣ ସଫଳ ହେବେ ଏବଂ ଆପଣ ହିଁ ସବୁ ଶେଷ କଥା କହିଦେବେ ଏଇଟା ମୋଟେ ଭାବନ୍ତୁ ନାହିଁ, କାହିଁକି ନା ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କୌଣସି ଏକ ଗବେଷଣା ଶେଷ କଥା ନୁହେଁ।
ଏହା କେବଳ ଗୋଟେ ସତ୍ୟ ଆଡ଼କୁ ଯିବା ପାଇଁ ଗୋଟେ ପାହାଚ ଏବଂ କୌଣସି ଏକ ଗବେଷକ ମାନେ ପୁରସ୍କୃତ ହେଇଯାଏ କିମ୍ବା ଏମିତି ନୁହେଁ, ଏଇଟା ଗୋଟେ ରିଲେ ରେସ୍ରେ ଆମେ ଦୌଡ଼ୁଥିବା ସବୁ ଲୋକ, ଆମେ ଜ୍ଞାନ ରାଜ୍ୟକୁ ଯିବା ପାଇଁ ଗୋଟେ ଗୋଟେ ପାହୁଣ୍ଡ ହିଁ ପକଉଛେ। ଏବଂ ଏଠି ଏଣୁ ଆମେ ଯଦି ଠକିବା, ଠିକ ଅଛି ଆପଣ ଠକିକି ଆପଣ ଯଦି ଏଇ ବହିରୁ ସେଇ ବହିରୁ କପି କରିକି କେମିତି ଯଦି ଗୋଟେ ଡିଗ୍ରୀ ଉପସ୍ଥାପିତ କରିଦେଲେ, ତାହେଲେ ସେଇଟା ଡିଗ୍ରୀ ପାଇଁ ଉପସ୍ଥାପିତ କରିଦେଲେ ଏବଂ ଯେ ଦିଗ୍ଦର୍ଶକ ସେ ଦସ୍ତଖତ ଦେଇଦେଲେ, ଯେ ପରୀକ୍ଷକ ସେ ପାସ୍ କରିଦେଲେ, ସେଇଟା ଠିକ ଅଛି ମାନେ ଆପଣ ପାଇଗଲେ। କିନ୍ତୁ ଆପଣ କେବେ ବି ନିଜେ ନିଜ ଛାତିରେ ହାତ ଦେଇ କହିପାରିବେନି ଯେ ମୁଁ ଗୋଟେ ଗବେଷଣା ପଦ୍ଧତି ଜାଣିଲି ଏବଂ ଗବେଷଣା କରିବା ବିଷୟରେ ଶିଖିଲି, କାହିଁକିନା ଏଇଟା ଆପଣଙ୍କ ଶିକ୍ଷାର ଗୋଟେ ବଡ଼ ଦିଗ ଯେ ଆପଣ ତାପରେ ସତ୍ୟକୁ ଖୋଜିବାର ଗୋଟେ ନୂଆ ରାହା ଗୋଟେ ରାସ୍ତା ପାଇଲେ। ଧନ୍ୟବାଦ, ଆମେ ପ୍ରାୟ ଗୋଟେ ଘଣ୍ଟା ଏ ବିଷୟରେ ଆଲୋଚନା କଲେ, ଆମେ 10-20-25 ମିନିଟ ଆପଣମାନେ ଯାହା ଚାହିଁବେ ଯଦି ଚାହିଁବେ ଆମେ ପ୍ରଶ୍ନ ଉତ୍ତର ଆମେ କରିପାରିବା। ଧନ୍ୟବାଦ। ଧନ୍ୟବାଦ ସାର୍, ଆପଣ ଖୁବ ସୁନ୍ଦର ଭାବରେ ବିଦ୍ୟାର୍ଥୀଙ୍କୁ ଗବେଷଣା ପଦ୍ଧତି ଉପରେ ବୁଝେଇଲେ। ବର୍ତ୍ତମାନ ସାର୍ କେତୋଟି ପ୍ରଶ୍ନ ବିଦ୍ୟାର୍ଥୀଙ୍କ ତରଫରୁ ଆସିଯାଇଛି ସାର୍। ଆମର ପ୍ରଥମ ପ୍ରଶ୍ନ ହେଉଛି ଯେ ଗବେଷଣାରେ ତଥ୍ୟ କାହାକୁ କହିବା? ତଥ୍ୟ ପ୍ରକୃତରେ ସାହିତ୍ୟିକ ଗବେଷଣାରେ ବିଶେଷ ତଥ୍ୟ ହେଉଛି ପାଠ୍ୟ, ଯେଉଁ ଟେକ୍ସଟଟା ହେଉଛି ପ୍ରଥମ ତଥ୍ୟ ସାହିତ୍ୟିକ ଗବେଷଣାରେ। କିନ୍ତୁ ଯେତେବେଳେ କ୍ଷେତ୍ର ଅଧ୍ୟୟନ କରାଯାଏ ସେଠି ତଥ୍ୟ ମାନେ ଡାଟା ବା ତଥ୍ୟ ସେଇଟା ଆମେ ସଂଗ୍ରହ କରିବାକୁ ପଡ଼ିବ, ସୋସାଇଟିରୁ ସଂଗ୍ରହ କରିବାକୁ ପଡ଼େ। କିନ୍ତୁ ତଥ୍ୟ ଆମେ ଯେତେବେଳେ ବି ଆମ ମନ ଭିତର କଥା ଛଡ଼ା ବାହାରୁ, ସେଇଟା ବହିରୁ ହଉ କିମ୍ବା ଜଗତର ହଉ, ଯେଉଁ ଉପାଦାନଟି ପାଉ ଏବଂ ତାହା ଗୋଟେ ସତ୍ୟ ସ୍ୱୀକୃତ ଉପାଦାନ ବୋଲି ଆମେ ମନେ କରୁ, ତାହେଲେ ସେଟାକୁ ଆମେ ଡାଟା ବା ତଥ୍ୟ ବୋଲି କହିପାରିବା। ଧନ୍ୟବାଦ ସାର୍। ହଁ ଆଉ ଗୋଟେ ନେକ୍ସଟ। ପ୍ରଶ୍ନ ଅଛି ସାର୍, ରେଫରେନ୍ସ ବୁକ୍ ମାନଙ୍କ ତମେ କ'ଣ କ'ଣ ଏବଂ କିପରି ବ୍ୟବହାର କରିବା ରେଫରେନ୍ସ ବୁକ୍ ମାନଙ୍କର? ହଁ, ମୁଁ ରେଫରେନ୍ସ ବୁକ୍ ବ୍ୟବହାର ସମ୍ପର୍କରେ ମୁଁ ଦୁଇଟା କଥା ପ୍ରକୃତିରେ କହିଲି। ରେଫରେନ୍ସ ବୁକ୍ ଆମେ ଯେଉଁ ବିଷୟରେ ଆଲୋଚନା କରିବା, ଯେଉଁ ବିଷୟରେ ଆମେ ନିବନ୍ଧ ଲେଖିବା, ସେଇ ବିଷୟରେ ଆମେ ସେଇ ବିଷୟକୁ ଭିତ୍ତି କରି ଯେଉଁ ପୂର୍ବରୁ ଆଲୋଚିତ ବହିଗୁଡ଼ିକ, ପୂର୍ବରୁ ଲିଖିତ ବହିଗୁଡ଼ିକ, ପୂର୍ବରୁ ମାନେ ମିଳୁଥିବା ଉପାଦାନ ଗୁଡ଼ିକ ସଂଗ୍ରହ କରିବାକୁ ପଡ଼ିବ, ସେଇଟା ହେଉଛି ସମସ୍ତ ରେଫରେନ୍ସ। ସେଟା ବୁକ୍ ହେଇପାରେ, ବୁକ୍ ହେଇ ନପାରେ, ସେଟା ସବୁ ରେଫରେନ୍ସ। ଏବଂ ସେଇ ରେଫରେନ୍ସ ରୁ ସେଟା ବହି ଆକାରରେ ମିଳିଲେ ବହି ବୋଲି କହିବା, ଲେଖା ଆର୍ଟିକିଲ ହେଲେ ଆର୍ଟିକିଲ ଆକାରରେ କହିବା, ତଥ୍ୟ ହେଲେ ଡାଟା ଯଦି ହେଇଥିବ ତାହେଲେ ତାକୁ ଡାଟା ଭାବରେ ଗ୍ରହଣ କରିବା। ଏବଂ ଏଇ ରେଫରେନ୍ସକୁ ଆମେ ବ୍ୟବହାର କରିବା ଆମର ଯୁକ୍ତିକୁ ପୁଷ୍ଟ କଲା ପରି, ଆମର ଯୁକ୍ତି ଯେମିତି ଆମେ ଯେଉଁ କଥା ଯିବା ପାଇଁ କହୁଛେ। ଏଣୁ ସିଲେକ୍ଟିଭ ରେଫରେନ୍ସ ବୋଲି ଗୋଟେ କଥା ବହୁତ ସମୟରେ ଲୋକ କହନ୍ତି, ଯେ ଭୁଲ କଥାମାନଙ୍କୁ ଯଦି ଆମେ ତଥ୍ୟ ଭାବରେ ନେଇକି ଗୋଟେ ଭୁଲ ଆଡ଼କୁ ଯାଇପାରିବା। ତେଣୁ ରେଫରେନ୍ସ ଯାହାକୁ ନେଲା ବେଳକୁ ସେଇ ଲୋକର ଯୋଗ୍ୟତା ବିଷୟରେ, ଯେଉଁ ଲୋକ ସେ ରେଫରେନ୍ସ ବହିଟି ଲେଖିଛି ତାର ଯୋଗ୍ୟତା ବିଷୟରେ, ତାର ଜ୍ଞାନ ବିଷୟରେ ବି ଆମେ ପରୀକ୍ଷା କରିବାକୁ ପଡ଼ିବ। ତେଣୁ ଯାହା କିଛି ରେଫରେନ୍ସ ହେଇପାରିବ ନାହିଁ। ଏଣୁ ରେଫରେନ୍ସ ହେବା ପାଇଁ ଆମେ ଦେଖିବା ଯେ ସେଇ ଲୋକ ସେ ଉପାଦାନଟି କେତେ ବିଶ୍ୱାସ ଯୋଗ୍ୟ, କେତେ ବିଶ୍ୱାସ ନିର୍ଭର ସେ ଉପାଦାନଟି। ନେକ୍ସଟ। ଧନ୍ୟବାଦ ସାର୍। ଆଉ ଗୋଟେ ପ୍ରଶ୍ନ ଅଛି ସାର୍, ଯେ ଆମେ ସାକ୍ଷାତକାର ମାଧ୍ୟମରେ ନେଇଥିବା ତଥ୍ୟକୁ ଲେଖିପାରିବା କି? ହଁ ହଁ, ମୁଁ ସେଇଟା ତ କହୁଛି, ସାକ୍ଷାତକାର ନେଲା ବେଳକୁ ଆମେ ସାକ୍ଷାତକାର ମାଧ୍ୟମରେ ଯେଉଁ ତଥ୍ୟ ଆମେ ନେବା, କେତେ ତାରିଖ ଦିନ ସାକ୍ଷାତକାର ଆମେ ନେଇଥିଲେ, ତାହା ପ୍ରକାଶିତ ହେଇଛି କି ନାହିଁ, ଯଦି ପ୍ରକାଶିତ ହେଇନାହିଁ ଆମେ ସାକ୍ଷାତକାର ନେଇଛି ବ୍ରେକେଟରେ ଏତିକି ତାରିଖ ଦିନ ଲେଖକଙ୍କ ସହିତ ଅମକ ସ୍ଥାନରେ, ସ୍ଥାନ ସମୟ ଏବଂ ହଁ ସ୍ଥାନ ଏବଂ ସମୟ ଆମେ ନିତାନ୍ତ ଲେଖିବା ଯେ ଏତିକି ତାରିଖ ଦିନ ଅମକ ସ୍ଥାନରେ ଏଇ ଲେଖକଙ୍କୁ ବା ଏଇ ବ୍ୟକ୍ତିଙ୍କୁ ଭେଟି ମୁଁ ଏଇ ଉପାଦାନଟି ଏଇ ତଥ୍ୟଟି ମୁଁ ପାଇଲି। କିନ୍ତୁ ଆମେ ଯଦି ସମ୍ଭବ ହୁଏ ତାର ଫଟୋଗ୍ରାଫ୍ସ ବି ଦେବା, କାହିଁକିନା ସେଟା ଆମକୁ ବେଶୀ ଅଥେଣ୍ଟିକ ଲାଗିବ, ବେଶୀ ସତ୍ୟନିଷ୍ଠ ଲାଗିବ। ଯଦି ଆମେ ହେବ ତାର ଗୋଟେ ଫଟୋଗ୍ରାଫ୍ ବି ଦେଇପାରିବା, ସେଟା ପରିଶିଷ୍ଟରେ ବି ଦେଇପାରିବା କିମ୍ବା ପରିଶିଷ୍ଟରେ ହିଁ ଦେଇପାରିବ, ପରିଶିଷ୍ଟରେ ଦେଲେ ହିଁ ଭଲ, ଆଗରେ ଦେଲେ ପାଠ ଭିତରେ ଦେଲେ ଅସୁବିଧା, ପରିଶିଷ୍ଟରେ ଆମେ ଦେଇଦେବା ଯେ ହଁ ଏତିକି ତାରିଖ ଦିନ ଆମେ ଭେଟିଥିବା ଲେଖକଙ୍କୁ ଭେଟିଥିବା ସମୟରେ ଗୋଟେ ଫଟୋଚିତ୍ର ବୋଲି। ଠିକ ଅଛି, ଧନ୍ୟବାଦ ସାର୍। ଆଉ ଗୋଟେ ପ୍ରଶ୍ନ ଅଛି ସାର୍,
ଆମର ଯୋଉ ପ୍ରକଳ୍ପଟି କେତୋଟି ଶବ୍ଦରେ ବା କେତୋଟି ପୃଷ୍ଠାରେ ଆଚ୍ଛା ଆଚ୍ଛା ହଁ, ଲେଖିବାକୁ ପଡିବ? ମୁଁ ସେଟା ତ ଦୁଇ ତିନି ଥର କହିଲି, ସେଟା ହଉଛି ଯେ ମାନେ 60 ରୁ 50 60 ରୁ 70 75 ପୃଷ୍ଠା ଭିତରେ, ଏବଂ ଶବ୍ଦ ସଂଖ୍ୟା, କାହିଁକିନା ସେ ଅକ୍ଷର ଉପରେ ନିର୍ଭର କରେ କେତେ ପେଜ୍ ହେବ, ଶବ୍ଦ ସଂଖ୍ୟା ହଉଛି 12,000 ରୁ 15,000 ଶବ୍ଦ ଭିତରେ। ଯଦି ଗୋଟେ ପୃଷ୍ଠାରେ ହାରାହାରି ମାନେ 200ଟି ଶବ୍ଦ ରହେ, ତାହେଲେ 12,000 ହେଲେ 48 60 ପୃଷ୍ଠା ହେବ, 12 50 60 60 ପୃଷ୍ଠା ହେବ। ଯଦି ଆପଣ ଆଉ ଟିକେ ଅଧିକ କରିପାରିବେ, ଆଉ ଯଦି 15 ହେବ ତାହେଲେ 75 ପୃଷ୍ଠା ହେବ। ତେଣୁ ମାନେ 60 ରୁ ଏମିତିକି 50 ରୁ ବି ହେଇପାରିବ, ଯେ ଟେକ୍ସଟ ଆପଣ କରିବେ 50 ରୁ 60 70 ପୃଷ୍ଠା ଭିତରେ ହିଁ କରିବେ। ସେଟା ଲେଖା ହେଇଛି, ସେ ବହିରେ ବି ଲେଖା ହେଇଛି, ଯୋଉ ସେ ବହିରେ ବି ଲେଖା ହେଇଛି। ଧନ୍ୟବାଦ ସାର୍। ପ୍ରାୟ ବିଦ୍ୟାର୍ଥୀ ପଚାରୁଛନ୍ତି ସାର୍ ଯେ ସେମାନେ ଯୋଉ ଲେଖକ ଅଛନ୍ତି ତାଙ୍କର କୌଣସି ଯୋଉ ନାଟକ ହେଲା କି ଗଳ୍ପ ହେଲା କି ଉପନ୍ୟାସ ଉପରେ ସେମାନେ କରିବାକୁ ଚାହୁଁଛନ୍ତି, ତ ସେ ଯୋଉ ପୁସ୍ତକ ଉପରେ ସେମାନେ ସେ ଟପିକଟା ନେବାକୁ ଚାହୁଁଛନ୍ତି, ତ ତାର ପଦ୍ଧତି କେମିତି ସେମାନେ ଅବଲମ୍ବନ କରିବେ? ଦେଖନ୍ତୁ, ଆପଣ ମୁଁ ଏଇ ବିଷୟରେ ବୋଧେ ଗୋଟେ ଜାଗାରେ ଅତି ସ୍ପଷ୍ଟ ଭାବରେ କହିଥିଲି ଯେ ଯେତେବେଳେ ଆମେ ଗୋଟେ ଟେକ୍ସଟକୁ ଗୋଟେ ପାଠ୍ୟକୁ ମନେ କରନ୍ତୁ, ଜଣେ କି ଜଣେ ପ୍ରଶ୍ନ ପଚାରିଛନ୍ତି, ବିଜୟ ଶତପଥୀଙ୍କ କୋକୁଆ ନାଟକକୁ ନେଇକି ମୁଁ ଗୋଟେ ପ୍ରକଳ୍ପ ଲେଖିବା ପାଇଁ ଚାହୁଁଛି, କେମିତି କଲେ ଭଲ ହେବ, ତାହେଲେ ଆମେ ଦେଖିବା କଥା ଯେ ବିଜୟ ଶତପଥୀଙ୍କ ଅନ୍ୟ ନାଟକ ଏବଂ କୋକୁଆ ନାଟକ ବିଷୟରେ ଟିକେ ଆମକୁ ପଢି, ବିଜୟ ଶତପଥୀଙ୍କ କେବଳ କୋକୁଆ ନାଟକ ନୁହେଁ, ତାଙ୍କର ସବୁ ନାଟକ ଆମକୁ ଟିକେ ପଢିବାକୁ ପଡିବ। ଦ୍ୱିତୀୟ କଥା ହେଲା ଯେ କୋକୁଆ ନାଟକରେ ଯୋଉ ମିଥ୍‌ଟି ବ୍ୟବହାର କରାଯାଇଛି, ସେ ମିଥ୍‌ର ପ୍ରାସଙ୍ଗିକତା ଏବଂ କେମିତି ଆଗରୁ ଓଡ଼ିଆରେ ମିଥ୍‌କୁ ବ୍ୟବହାର କରି କେମିତି ନାଟକ ସବୁ ରଚିତ ହେଇଛି, ସେ ବିଷୟରେ ଟିକେ ଆଲୋଚନା କରିବାକୁ ପଡିବ। ତାପରେ ଦେଖିବା ଯେ କୋକୁଆ ନାଟକର ଯୋଉ ମିଥ୍‌ଟା ଏବେ କାହିଁକି ପ୍ରାସଙ୍ଗିକ, ସେ ବିଷୟରେ ବି ଆମକୁ ଆଲୋଚନା କରିବାକୁ ପଡିବ। ଏଇ ତିନିଟା ଦୃଷ୍ଟିଭଙ୍ଗୀ ନେଇକି, ଏଇ ତିନିଟା ଆଭିମୁଖ୍ୟ ନେଇକି ଯଦି ଆମେ ଆଲୋଚନା କରିବା, ତାହେଲେ ମୁଁ ଭାବୁଛି ଯେ ବିଜୟ ଶତପଥୀ କୋକୁଆ ନାଟକର ଏଟା ହେବ। କିନ୍ତୁ କୋଶ୍ଚିନ୍ ଆନ୍ସର ଲେଖିଲା ବେଳେ ଯେମିତି କୋକୁଆ ନାଟକର ସାମାଜିକ ମୂଲ୍ୟ ରାଜନୈତିକ ମୂଲ୍ୟ କରନ୍ତି, ସେମିତି ନ କରିକି ଆମେ ଏଇଟାକୁ ଦେଖିବା ଯେ ବିଜୟ ମିଶ୍ରଙ୍କର କେମିତି ଯୋଉ ନାଟ୍ୟକାର ରୂପରେ ଯୋଉ ବିବର୍ତ୍ତନ ଆସୁଛି, କେମିତି ସେ କୋକୁଆ ନାଟକରେ ବେଳକୁ ସେ ବିବର୍ତ୍ତନ କେମିତି ଗୋଟେ ସଫଳ ନୂଆ ଦୃଷ୍ଟିଭଙ୍ଗୀରୁ ହେଇଛି, ଏବଂ ସେଇଟାକୁ ଆମେ ଏଇଟା କରିବା ଅଛି। ଆଉ ଯେକୌଣସି ବହିକୁ ନେଇକି କରାଯାଇପାରେ, କିନ୍ତୁ ସେ ବହି କେବଳ ସେ ଗୋଟେ ବହିକୁ ନେଇକି, ସେ ବହିକୁ ପଢିକି ସେ ବହି ବିଷୟରେ ଲେଖିଲେ ହେବ ନାହିଁ, ଲେଖକଙ୍କୁ ନିତାନ୍ତ ପଢିବାକୁ ପଡିବ, ଏବଂ ସେଟା ସେ ବହି ଲେଖିଲା ବେଳକୁ ତାଙ୍କର ଆଗରୁ ସେ କଣ ଲେଖିଥିଲେ, ପରେ କଣ ଲେଖିଥିଲେ, ଏବଂ ସେ ବହି କେମିତି ମାନେ ଲେଖକଙ୍କ ଭିତରେ କେମିତି ଆସିଲା, ସେ ବହି ରଚନାର ପ୍ରେରଣା କ'ଣ, ସେ ବିଷୟରେ ବି ଆମେ ଆଲୋଚନା କରିପାରିବା। ଧନ୍ୟବାଦ ସାର୍। ଆଉ ଜଣେ ପଚାରୁଛନ୍ତି ଯେ ସମାନ ଟପିକ ହେଲେ କିଛି ଅସୁବିଧା ହବ କି, ଯଦି ଯଦି କେହି କରିଥିବେ ଆଗରୁ ସେଟା? ଆଚ୍ଛା ଆଚ୍ଛା, ଆଉ ଜଣେ କି ପଚାରୁଛନ୍ତି ନାଇଁ, ଆଚ୍ଛା ନାଇଁ, ସମାନ ଟପିକ ହେଲେ କିଛି ଅସୁବିଧା ହେବ ନାହିଁ, କିନ୍ତୁ ଯଦି ମାନେ ଗୋଟେ ସେଣ୍ଟର ର ସମସ୍ତେ ଯଦି ସମାନ ଟପିକ କରିବେ ତାହେଲେ ଅସୁବିଧା ହେବ। ଏଇଟା ଏଇଟା ତାପରେ ଏଇଟା ୟୁନିଭର୍ସିଟି ର ଯୋଉ ମାନେ ଆମର ଯୋଉ ସୁପରଭାଇଜର ମାନେ ହିଁ ବେଶୀ ଡିସାଇଡ କରିପାରିବେ, କିନ୍ତୁ ମୋର ମତରେ ସମାନ ଟପିକ, ଯେହେତୁ ଓଡ଼ିଶାରେ ଏତେ ଟପିକ ଅଛି, ସମାନ ଟପିକ ନହେବା ଭଲ, ଯଦି କିନ୍ତୁ ଗୋଟେ ଏଇ ଏଇ ସେଣ୍ଟର ସହିତ ଆଉ ଗୋଟେ ସେଣ୍ଟର ର ଯଦି ଟପିକ କୋଉଟା ଗୋଟେ ସମାନ ହେଇଗଲା କିମ୍ବା ପାଖାପାଖି ହେଇଗଲା, ଏମିତି କିଛି ଗୋଟେ ବହୁତ ବଡ ଏଟା ନୁହେଁ, କାହିଁକିନା ଆମର ୟୁନିଭର୍ସିଟି ମାନଙ୍କରେ ବି ସମ୍ବଲପୁର ୟୁନିଭର୍ସିଟିରେ ଯୋଉ ବିଷୟରେ PhD ହଉଛି, ବରହମପୁର ୟୁନିଭର୍ସିଟିରେ ସେଇ ବିଷୟରେ PhD ହଉଛି, କିନ୍ତୁ ପରସ୍ପର ଯଦି ଦୁଇଟା ସମାନ ଗୋଟେକୁ ମାନେ ଫଳ ବଦଳେଇ ଦେଇକି କରିଦେଲେ ଅସୁବିଧା, ଯଦି ନିଜେ ଲେଖିକି ନୂଆ ନୂଆ କଥା ଲେଖିବେ ତାହେଲେ ସମାନ ହେଲେ ବି କିଛି ଅସୁବିଧା ନାହିଁ। ତ ତା ସତ୍ତ୍ୱେ ବି ମୁଁ ଦେଖିବା ମାନେ ଦେଖିବା କଥା ଯେ ନୂଆ ହେଲେ ବହୁତ ଭଲ। ସାର୍ ନମସ୍କାର, ନମସ୍କାର, ଧନ୍ୟବାଦ ସାର୍। କିନ୍ତୁ ଏଇଟା ଆଉ ଗୋଟେ କହିବେ କରିକି ଦବୁ କି ଆମେ ହାତ ଲେଖାଟା କରିକି ଦବୁ? ନାଇଁ ନାଇଁ, ଆପଣ ଟାଇପ କରିକି ହିଁ ଦେବେ, ଟାଇପ କରିକି ହିଁ ଦେବେ ଏଇଟା। ହଁ, ହାତ ଲେଖାରେ ଆମର 50 60 ପେଜ୍ ହଉଛି, କିନ୍ତୁ ଟାଇପ କଲେ ସେଟା ଟିକେ କମି ଯାଉଛି ପେଜ୍ଟା। ଆଉ ଟିକେ ଲେଖି ଦିଅନ୍ତୁ ଆପଣ, ମାନେ ଆଜ୍ଞା ହାରାହାରି ଆଜ୍ଞା, ଆଉ ଟିକେ ଲେଖି ଦିଅନ୍ତୁ ଆଉ ଗୋଟେ ଏଇଟା। ସାର୍ ଲେଖିଥିଲେ ଆଉ ଗୋଟେ କ'ଣ ଆକୃତିରେ ଟାଇପ କରିକି କ'ଣ ପେନ୍ ଡ୍ରାଇଭ୍ ରେ ବି ଦବାକୁ ପଡିବ କି ପଛେ ଆମକୁ? ହଁ ହଁ, ପେନ୍ ଡ୍ରାଇଭ୍ ରେ ବି ଆପଣଙ୍କୁ ଦେବାକୁ ପଡିବ, ଆଉ ଗୋଟେ ସଫ୍ଟ କପି ଗୋଟେ ହାର୍ଡ କପି ଗୋଟେ ଦେବେ। ଆପଣ ସଫ୍ଟ କପି ହଁ ପେନ୍ ସେଇଟା,
ଶୁଣନ୍ତୁ, ପେନ୍ ଡ୍ରାଇଭରେ ଆପଣ ସଫ୍ଟ କପି ନ ଦେଇକି ଆପଣ ମେଲ୍ କରିଦେଲେ ବି ହେବ ସଫ୍ଟ ଏଇଟାକୁ ସଫ୍ଟ କପିକୁ, ଆପଣ ପେନ୍ ଡ୍ରାଇଭ ଗୋଟେ ଦେବା ଦରକାର ନାହିଁ, ଆପଣ ମେଲ୍ ପର୍ଟିକୁଲାର ଆକୃତିରେ ହିଁ ଟାଇପ୍ କରିବାକୁ ପଡିବ କି ସେଇଟା ମୁଁ ପଚାରୁଛି। ହଁ ଏବେ ତ ସବୁ ଆକୃତିରେ ଜାଗାରେ ତ ସେଟା ନାହିଁ ନା, ଆଜ୍ଞା ଆମ ଘରେ ଏବେ ସେସବୁ ମାନେ ଆକୃତିରେ ନାହିଁ, ଦୋକାନ ତ ଏପର୍ଯ୍ୟନ୍ତ ଦୋକାନ ଖୋଲିନି, ସେଥିପାଇଁ ଆମକୁ ଦୋକାନକୁ ଯିବାକୁ ପଡିବ, ଆମେ ଅଲଗା କ'ଣ। ଆଜ୍ଞା ମ୍ୟାଡମ୍ ଶୁଣନ୍ତୁ, ଏଇଟା ବି ଆପଣ ଏତେ ଶୀଘ୍ର ବି ବୋଧେ ଦଉନାହାନ୍ତି, ଆପଣ ପରୀକ୍ଷା ପରେ ଦେବେ, ଏଥିପାଇଁ ଆପଣ ଆଜ୍ଞା ସମୟ ଆଜ୍ଞା ଘୁଞ୍ଚିବ। ଯଦି ହଉଛି ଆପଣ ଲେଖିକି ଯଦି କା ଘରେ ଯଦି ଟାଇପ୍ କରେଇ ପାରୁଛନ୍ତି ଭଲ କଥା, ଯଦି ନା ଟାଇପ୍ କରେଇ ଦେଇଛି କିନ୍ତୁ ଆକୃତିରେ ପର୍ଟିକୁଲାର ହେଇନି ତ ସେଥିପାଇଁ ମୁଁ କହୁଛି। କୋଉଠି ଟାଇପ୍ କରିଛନ୍ତି, କୋଉଥିରେ କରିଛନ୍ତି? ଏଇ ଯୋଉ କ'ଣ ଗୋଟେ ୱାର୍ଡସ ୱାର୍ଡସ ୱାର୍ଡସରେ ୱାର୍ଡସ ନାହିଁ, ଆଉ ଗୋଟେ ଅଛି ଲିପ ନା କ'ଣ, ୟୁନିକୋଡ ଲିପ ୟୁନିକୋଡରେ ନାଇଁ ଲିପ ନା କ'ଣ ଗୋଟେ ଅଛି, ଶ୍ରୀଲିପି ଲିପ ଅଫିସ ମାଗାନି। ଠିକ ଅଛି ଆଜ୍ଞା ଶୁଣନ୍ତୁ, ଏଇଟା ଏଇଟା ଲିପ ଏଇଟା ଆପଣ ଯୋଉ ଗୋଟେ ଦୋକାନକୁ ଯିବେ କନଭର୍ଟ ହେଇଯିବ, କନଭର୍ଟ କନଭର୍ଟର ଅଛି, କନଭର୍ଟ ହେଇଯିବ, କିଛି ଅସୁବିଧା। ଆଚ୍ଛା ଆଚ୍ଛା ଆପଣ ଠିକ ଅଛି ସାର୍, ଧନ୍ୟବାଦ ସାର୍। ଗୋଟେ ଦୋକାନକୁ ଯିବେ ସେ କନଭର୍ଟ କରିଦେବ ଗୋଟେ ରୁ ଆଉ ଗୋଟେ। ଆଜ୍ଞା ଥ୍ୟାଙ୍କ ୟୁ ସାର୍। ଧନ୍ୟବାଦ, ଆଉ ଏତେ ବି ତରତର କରନ୍ତୁନି, ମାନେ ଆପଣଙ୍କୁ ଏତେ ଶୀଘ୍ର ଏଇଟା ପଡ଼ୁନି, ମାନେ ଆଉ କିଛି ଦିନ ସମୟ ଲାଗିବ। ଆଉ ଜଣେ ପ୍ରଶ୍ନ ପଚାରିଛନ୍ତି, ମାନେ ଦୀପ ବାବୁ ମୁଁ ପ୍ରଶ୍ନ ଦେଖିଦଉଛି, ଆଉ ଆଜ୍ଞା ସାର୍, ଜଣେ ପ୍ରଶ୍ନ ପଚାରିଛନ୍ତି ଯେ ଯୋଉ ବିଷୟରେ ଆଲୋଚନା ହୋଇଛି କି ନାହିଁ ତାହା ମୁଁ କେମିତି ଜାଣିବି, ସେଇଟା ପ୍ରକୃତରେ ଦିଗ୍ଦର୍ଶକ ମାନେ ହିଁ ସହାୟତା କରିପାରିବେ, ଏବଂ ଦିଗ୍ଦର୍ଶକ ମାନଙ୍କ ସହିତ ହିଁ କଥାବାର୍ତ୍ତା କରି ତାଙ୍କର ଏବଂ ଆପଣଙ୍କର ଯୋଉଟା ସୁବିଧା ହଉଛି ସେ ବିଷୟରେ ହିଁ ବିଷୟ ଠିକ କରିବେ ଏବଂ ସେ ବିଷୟରେ ହିଁ ଲେଖିକି ଦେବେ। ଟାଇପ୍ କରି ଆଉ ଜଣେ ଲେଖିଛନ୍ତି ମମତା ତ୍ରିପାଠୀ, ଟାଇପ୍ କରି ଲେଖିଲେ 60 ପେଜ୍ ହେଉନି, ଏଣୁ ଆପଣ ଟେକ୍ସଟକୁ ବଢ଼େଇବେ କିମ୍ବା ଆପଣ ଆଉ ଟିକେ ଦେଖନ୍ତୁ କ'ଣ ଲେଖାଯାଇ ପାରିବ, ଆପଣ ଦିଗ୍ଦର୍ଶକ ସହିତ କଥାବାର୍ତ୍ତା କରନ୍ତୁ, ମନେ କରନ୍ତୁ ଆପଣ ଯୋଉଟା ଲେଖିଛନ୍ତି ସେଥିରେ ଆଉ କିଛି କମି ଥାଇପାରେ, କିମ୍ବା ଆପଣ ଟପିକ ଅତି ଯଦି ଛୋଟ ଅଛି ତାହେଲେ ବି ଏମିତି ହେଇଯିବ। ଆଚ୍ଛା, ଆଉ ଜଣେ ଅନିଲ ସାହୁ କିଏ କହିଛନ୍ତି ପ୍ରିଣ୍ଟ କରିବାକୁ ହେବ କି? ହଁ, ପ୍ରିଣ୍ଟ କରି ହିଁ ଆପଣ ତ ବାଇଣ୍ଡ କରିକି ଦେବେ, ଗୋଟେ ପୁରା ଗୋଟେ ବହି ପରି ବାଇଣ୍ଡ କରିକି ଦେବେ, ସେଇଟା ଆପଣ ଡିସର୍ଟେସନ ପେପର ଯେମିତି ଦିଅନ୍ତି ବାଇଣ୍ଡ କରିକି ସ୍ପାଇରାଲ ବାଇଣ୍ଡିଂ କିମ୍ବା ଆପଣ ହାର୍ଡ ବାଇଣ୍ଡିଂ କରିକି ଦେବେ। ଆଉ ଜଣେ ଲେଖିଛନ୍ତି ମାଇକ୍ରୋସଫ୍ଟ ଓଡ଼ିଆ ଇଣ୍ଡିକରେ ମୁଁ ଲେଖିଛି ସୌମ୍ୟ ରଞ୍ଜନ ପ୍ରଧାନ, ଠିକ ଅଛି ଇଣ୍ଡିକ ତ କିଛି ଅସୁବିଧା ନାହିଁ, ଇଣ୍ଡିକରେ ଆପଣ ଦେଇପାରିବେ, ଲିପ ଅଫିସରେ ବି ଆପଣ ଦେଇପାରିବେ ଯଦି ଆପଣ ଟାଇପ ମାନେ ଏଇଟା କରିପାରୁଛନ୍ତି, କିମ୍ବା ତୁ ଚେଞ୍ଜ କରିଦେଇପାରିବେ, ଆପଣ ଇଣ୍ଡିକ କିମ୍ବା ଆକୃତି କିମ୍ବା ୱାର୍ଡକୁ ଟାଇପ୍ କରି ଚେଞ୍ଜ କରିଦେଇପାରିବେ। ଆଉ ଜଣେ ମମତା ତ୍ରିପାଠୀ କହିଛନ୍ତି ପ୍ରୋଜେକ୍ଟ କୋଉଠି ସବମିଟ୍ କରିବୁ, ସେ ସବମିଟ୍ ତ ଆପଣ ଏଠି ହିଁ କରିବେ, ଆପଣଙ୍କର ଯୋଉ ସେଣ୍ଟରରେ ହିଁ କରିବେ, ଯୋଉ ସେଣ୍ଟରରେ ଆପଣ କରୁଛନ୍ତି ସେଇ ସେଣ୍ଟରରେ ହିଁ କରିବେ। କିଏ ଦିଲୀପ ସରାଫ ଜଣେ କ'ଣ କହୁଛନ୍ତି ଉପରେ ମୋର ପ୍ରଶ୍ନ ଛାଡ଼ିଦେଲେ, ମୁଁ ପୂର୍ବେ ଦେଖିନି ମାନେ ସରାଫ ବାବୁ କ'ଣ ପଚାରିଛନ୍ତି, ଆଉ ଥରେ ଟିକେ ଲେଖିଦିଅନ୍ତୁ ମୁଁ କହିଦେବି। ଆଚ୍ଛା, ଆଉ ହଁ ଦିଲୀପ ସରାଫ, ପଶ୍ଚିମ ଓଡ଼ିଶାର ଲୋକ ଭିତରେ ନାରୀ ଜୀବନ ଚର୍ଯ୍ୟା ଏଇ ବିଷୟ ପରିଚ୍ଛେଦ କିପରି ହେବ, ତାହା ପାଇଁ ରେଫରେନ୍ସ ବୁକ୍ କ'ଣ କ'ଣ ନେବି? ଦେଖନ୍ତୁ ପଶ୍ଚିମ ଓଡ଼ିଶାର ଲୋକଗୀତ ସମ୍ପର୍କରେ 5-6ଟା ବହି ଅଛି, ଯେମିତି ଆମର କୁମାର ହସନଙ୍କର ଗୋଟେ ବହି ଅଛି ପଶ୍ଚିମ ଓଡ଼ିଶାର ଲୋକଗୀତ, ତାପରେ ବହୁତ ଗୁଡ଼ାଏ ବହି ଅଛି ମାନେ ମୋର ଏବେ, ତାପରେ ଯୋଉ ନିମାଇଁ ପଣ୍ଡାଙ୍କର ବହି ଅଛି ପଶ୍ଚିମ ଓଡ଼ିଶାର, ପଶ୍ଚିମ ଓଡ଼ିଶାର ସାହିତ୍ୟ ଲୋକ ସାହିତ୍ୟ, ତାପରେ ଦ୍ୱାରିକା ନାୟକଙ୍କର ବହି ଅଛି, ଆପଣ ଯେ ଟପିକ ଯୋଉଠୁ କଥାବାର୍ତ୍ତା ହଉଛନ୍ତି ଦେଖିବେ, ଏବଂ ଏଇ ପଶ୍ଚିମ ଓଡ଼ିଶା ଲୋକଗୀତ ବିଷୟରେ ବହୁତ ଗୁଡ଼ାଏ ବହି ଅଛି, ଏବଂ ଲୋକଗୀତର ସଂଗ୍ରହ ବି ସମ୍ବଲପୁର ୟୁନିଭର୍ସିଟି କରିଛି, ଏବଂ ନାରୀର ଜୀବନ ଚର୍ଯ୍ୟା ବିଷୟରେ ନାରୀ କୈନ୍ଦ୍ରିକ ଯୋଉ ଗୀତ ଗୁଡିକ ଅଛି ଲୋକଗୀତ, ଯୋଉ ନାରୀ କୈନ୍ଦ୍ରିକ ଗୀତ କାନ୍ଦଣା ଗୀତ ଗୋଟେ ଅଛି, ହୁମୋ ଗୀତ, ଏଇ ଗୀତ ଗୁଡିକ ନାରୀ କୈନ୍ଦ୍ରିକ, ଏମାନେ ନାରୀମାନେ ହିଁ କରନ୍ତି, ମନେ କରନ୍ତୁ ଛୁଆ ଭୁର୍ତ୍ତା ଗୀତ ଆମ ଯୋଉ ପଶ୍ଚିମ ଓଡ଼ିଶାରେ କହନ୍ତି ସେ ନାରୀମାନେ ହିଁ ଗାଆନ୍ତି, ପୁରୁଷମାନେ କମ୍ ଗାଆନ୍ତି, ଏଣୁ ଆପଣ ଆପଣ ଯୋଉ ଗାଇଡ୍ ଅଛନ୍ତି ତାଙ୍କ ସହିତ କଥାବାର୍ତ୍ତା କରି ଆପଣ ସେଟା ସ୍ଥିର କରିପାରିବେ।
ନାଇଁ ବେଟର ପ୍ରକୃତିରେ ୟୁନିକୋଡ୍, କିନ୍ତୁ ୟୁନିକୋଡ୍ ଟାଇପ୍ କରି ଜାଣିଥିବା ଲୋକଙ୍କ ସଂଖ୍ୟା ବହୁତ କମ୍ ଅଛନ୍ତି। ସୁଧୀର ଧାଙ୍ଗଡ଼ା ମାଝି ଯୋଉ କହିଛନ୍ତି ସେ ଠିକ କହିଛନ୍ତି, ପ୍ରକୃତିରେ ୟୁନିକୋଡ୍ ବେଟର ସବୁଠାରୁ, ସେଟା ସର୍ଚେବୁଲ ବି। କିନ୍ତୁ ଓଡ଼ିଶାରେ ମାନେ ଆମ ଅଞ୍ଚଳରେ ୟୁନିକୋଡ୍ରେ ଟାଇପ୍ କରି ଜାଣିଥିବା ଲୋକ ବହୁତ କମ୍ ଅଛନ୍ତି। ଯେଉଁମାନେ ଯଦି କରୁଛନ୍ତି ତାହେଲେ ବହୁତ ଭଲ, ୟୁନିକୋଡ୍ରେ ଦେଲେ ବି ହେବ, ୟୁନିକୋଡ୍ରୁ ତ ଚେଞ୍ଜ ବି କରିହେବ ଯୋଉ ଭାଷାକୁ ଚାହିଁଲେ। ଧନ୍ୟବାଦ ସୁଧୀର ବାବୁ। ମାଇକ୍ରୋସଫ୍ଟ ଓଡ଼ିଆ କାହିଁକି ଚାଲିବନି, ଚାଲିବ, କିଛି ଅସୁବିଧା ନାହିଁ। ନମିତା ପ୍ରଧାନ ସାର୍ ପ୍ଲିଜ। ତାପରେ ନମିତା ମ୍ୟାଡମ କ'ଣ ଫୋନ, ନମିତା ଦେଖୁଛି ରୁହନ୍ତୁ। ମ୍ୟାଡମ ମୁଁ ପାଉନି ଆପଣ। ଓହୋ, ତଥ୍ୟ କହିଲେ ୟୁନେସ୍କୋ କ'ଣ ବୁଝାଏ? ମୁଁ ମ୍ୟାଡମ ଜାଣିନି, ୟୁନେସ୍କୋ କୁ କାହିଁକି ତଥ୍ୟ ଭିତରେ ପୁରଉଛନ୍ତି? ଆପଣ ବହିରେ କ'ଣ ଯଦି ଥିବ ଥାଇପାରେ, ଆପଣ ସେ ଫାର୍ଷ୍ଟ ନମ୍ବର ବହି ଦେଖନ୍ତୁ। ନମିତା ବରାଳ, ହଁ ନମିତା ବରାଳ ମ୍ୟାଡମ ଆପଣ ଯୋଉ କହୁଛନ୍ତି, ୟୁନେସ୍କୋ ତଥ୍ୟ କହିଲେ, ତଥ୍ୟ କହିଲେ ସବୁ ରିସର୍ଚ୍ଚରେ ବୁଝାଏ ଡାଟା ଅର୍ଥରେ, ତଥ୍ୟ ଅର୍ଥରେ। ତଥ୍ୟ କହିଲେ ଆଉ ୟୁନେସ୍କୋର ନିଜର ଡେଫିନେସନ କିଛି ଏମିତି ନାହିଁ ବୋଲି ମୁଁ ଜାଣିଛି, ଆଉ ଯଦି କ'ଣ ଦେଇଥିବ ଡେଫିନେସନ ମୁଁ ନିର୍ଦ୍ଦିଷ୍ଟ ଭାବରେ ଜାଣିନି। ଆଚ୍ଛା, କିଏ ହ୍ୟାଲୋ, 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 ହ୍ୟାଲୋ ସାର୍। ହଁ ସାର୍, ହଁ ସାର୍, ତୁମେ ଆଉ କ'ଣ, ଆଉ ତ କିଛି କ୍ୱେଶ୍ଚିନ୍ ନେ, ମୁଁ ଦେଖିଦେଲି କ୍ୱେଶ୍ଚିନ୍ ସବୁ ପଚାରି ଦେଖିଦେଲି। ସାର୍ ପ୍ରାୟ କ୍ୱେଶ୍ଚନ୍ ତ ସରି ଯାଇଛି ସାର୍। ହଁ, ଓକେ, ଠିକ୍ ଅଛି। ଧନ୍ୟବାଦ ସମସ୍ତଙ୍କୁ। ଆଉ ଯଦି କିଛି କାର ସନ୍ଦେହ ହୁଏ, ନିଜ ନିଜ ସେଣ୍ଟରର ସାର୍ମାନଙ୍କ ସହିତ, ଦିଗ୍ଦର୍ଶକମାନଙ୍କ ସହିତ କଥାବାର୍ତ୍ତା ହିଁ ଆପଣମାନେ କରିବେ। ଏବଂ ମୁଁ ଆଶା କରୁଛି ଆପଣମାନେ ଆପଣଙ୍କ ନିଜ ଅଞ୍ଚଳ ବିଷୟରେ ଯୋଉଟା ମିଳୁଛି, ଏବଂ ନିଜ ଅଞ୍ଚଳ ଲେଖକମାନଙ୍କ ବିଷୟରେ ବି କରନ୍ତୁ। ବହୁତ ବଡ଼ ବଡ଼ ଲେଖକ ନ କରିକି ନିଜ ଗାଁରେ ଥିବା ଯଦି ଲେଖକ ବିଷୟରେ ଆପଣ କରିପାରିବେ, ସେଇଟା ଆମେ ବହୁତ ନୂଆ ଲେଖକଙ୍କୁ ଜାଣିବା, ନୂଆ ଲେଖକଙ୍କୁ ଚିହ୍ନିବା। ଏଇଟା ମୂଳତଃ ଯେହେତୁ ଆପଣଙ୍କର ଗୋଟେ ଟ୍ରେନିଂ, ଯେ ଆପଣ କେମିତି ଗୋଟେ ସାହିତ୍ୟକୁ ଆଲୋଚନା କରୁଛନ୍ତି, ଏଣୁ ଏଇଟାକୁ ମୋଟେ ଭାବନ୍ତୁନି ଯେ ଏଥିରେ ଆପଣ କେତେ ଅଧିକ କିମ୍ବା କେତେ ନୂଆ କଥା କହିପାରିବେ। ଗୋଟେ କଥା ଭାବନ୍ତୁ ଯେ ଆପଣ ଗୋଟେ ନୂଆ ଦୃଷ୍ଟିଭଙ୍ଗୀ କେମିତି ପାଇଛନ୍ତି, ଆମେ ଦେଖିବାର ଅଛି ସେଇଟା। ଆଚ୍ଛା, ଆଉ ଜଣେ ସୁପାଲ କ୍ରିଏସନ କିଏ ଜଣେ କହିଛନ୍ତି, ପ୍ରକଳ୍ପ ରଚନା କରିବାର ସୋପାନ ଗୁଡ଼ିକ କହନ୍ତୁ ସାର୍। ସେଇଟା ପ୍ରକୃତରେ Book 4ରେ ଅଛି। ସୁପାଲ ବାବୁ ଦେଖିଦେବେ, ସେଟା Book 4ରେ ଅଛି। ସେଠି ପୁରା କ'ଣ କ'ଣ ଅଛି, ଫାର୍ଷ୍ଟରେ କ'ଣ ଲେଖିବେ, ତାପରେ କ'ଣ ଲେଖିବେ, ସେ ବିଷୟରେ ସ୍ପଷ୍ଟ ଲେଖା ହେଇଛି। ଓକେ, ଠିକ୍ ଅଛି, ଆମେ ସାରିବା। ଧନ୍ୟବାଦ ସାର୍, ଆଜିର ଯୋଉ ଆପଣଙ୍କର ଯୋଉ ଆଲୋଚନା ଥିଲା ଆମର ଗବେଷଣା ଉପରେ ବହୁତ ସୁନ୍ଦର ଥିଲା। ଆପଣ, ମୁଁ ଅନୁମାନ କରୁଛି ସାର୍ ଯେ ବିଦ୍ୟାର୍ଥୀମାନେ ତାଙ୍କର ପ୍ରାୟ ପ୍ରଶ୍ନର ଉତ୍ତର ପାଇସାରିଥିବେ, କିଛି ସଂଶୟ ବୋଧେ ନଥିବ ତାଙ୍କର। ଆପଣ ଆପଣଙ୍କର ଯୋଉ ବହୁମୂଲ୍ୟ ସମୟ ଦେଇକିରି କିଛି ସମୟ ଦେଲେ, ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସାର୍। ଆଉ ଆଶା କରୁଛୁ ଆଗକୁ ମଧ୍ୟ ଆପଣ ଆମମାନଙ୍କୁ, ବିଦ୍ୟାର୍ଥୀମାନଙ୍କୁ ଆପଣଙ୍କର ପରାମର୍ଶ ରହିବ। ଆଉ ସାର୍ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆଜିର ଯୋଉ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଓଏସ୍ଓର କାର୍ଯ୍ୟ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଧନ୍ୟବାଦ, ଟେକ୍ନିକାଲ ଟିମ୍ରେ ଥିବା ରାଧାକାନ୍ତ ଜଗାତିକା ମ୍ୟାଡମ୍ଙ୍କୁ ମଧ୍ୟ ଧନ୍ୟବାଦ, ଆଉ ସମସ୍ତଙ୍କୁ ଧନ୍ୟବାଦ। ଏତିକିରେ ଆମେ ଆଜିର ପାଠ୍ୟକ୍ରମକୁ ଆମେ ରଖୁଛୁ। ଧନ୍ୟବାଦ ସମସ୍ତଙ୍କୁ।